ମୁଁ ରଞ୍ଜନ କୁମାର ସାହୁ। ଆଜି ମଧୁବାବୁଙ୍କର 172ତମ ଜନ୍ମଦିନ। ସେହି ଜନ୍ମଦିନ ଅବସରରେ ଆମେ ଆମ ଉତ୍କଳର ଅସ୍ତହୀନ ସୂର୍ଯ୍ୟଙ୍କୁ ମନେ ପକାଇବା। ସେହି ମନେ ପକାଇବା ଅବସରରେ ଉତ୍କଳ ସମ୍ମିଳନୀରେ ମଧୁବାବୁ ଯେଉଁ ଭାଷଣ ଦେଇଥିଲେ, ନବମ ଅଧିବେଶନ ଯେଉଁ ହୋଇଥିଲା ଉତ୍କଳ ସମ୍ମିଳନୀର, ସେଠାରେ ସଭାପତି ଭାବରେ ଯେଉଁ ଭାଷଣ ଦେଇଥିଲେ, ସେହି ଭାଷଣଟି ଅତ୍ୟନ୍ତ ଉପଯୋଗୀ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ସେହି ଉଦ୍ଦେଶ୍ୟରେ ଆଜି ଆମେ ସେହି ନବମ ଅଧିବେଶନର ଅଡ଼ିଓ ଫର୍ମାଟ୍ ଆପଣମାନଙ୍କ ନିକଟକୁ ଆଣୁଛୁ। ନବମ ଅଧିବେଶନ। ଉତ୍କଳ ସମ୍ମିଳନୀର ନବମ ଅଧିବେଶନ 1913 ମସିହା ଡିସେମ୍ବର ମାସ 28 ଓ 29 ତାରିଖରେ ପୁରୀର ରାମଚଣ୍ଡୀ ଠାକୁରାଣୀଙ୍କ ସମ୍ମୁଖରେ ଥିବା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନ ଲାଗି ଗଠିତ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ଥିଲେ ଏମାର ମଠର ମହନ୍ତ ଗଦାଧର ରାମାନୁଜ ଦାସ ଓ ସମ୍ପାଦକ ଥିଲେ ଜଗବନ୍ଧୁ ସିଂ। ଉତ୍କଳ ଗୌରବ ମଧୁସୂଦନ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏହି ଭାଷଣଟି ଆମେ ପ୍ରଗତି ଉତ୍କଳ ସଂଘ ରାଉରକେଲା ଦ୍ୱାରା ପ୍ରକାଶିତ ଉତ୍କଳ ସମ୍ମିଳନୀର ପୁସ୍ତକରୁ ଆମେ ଉଦ୍ଧୃତ କରିଛୁ। ଅଧିବେଶନରେ ସଭାପତି ଉତ୍କଳ ଗୌରବ ମଧୁସୂଦନଙ୍କ ଲିଖିତ ଅଭିଭାଷଣ। ପ୍ରେମଭାଜନ ଶ୍ରଦ୍ଧାଭାଜନ ଭାଇ ଉତ୍କଳର ସନ୍ତାନ ସନ୍ତତି ବର୍ଗ, ସଭାପତିଙ୍କର ପୂର୍ବ ପ୍ରଥାନୁସାରେ ବକ୍ତୃତା କରିବା ଆବଶ୍ୟକ ଏବଂ ପୂର୍ବ ପ୍ରଥାନୁସାରେ ସେ ବକ୍ତୃତା ଛପା ହୁଏ। ମୋହର ବକ୍ତୃତା ଲେଖିବାର କ୍ଷମତା ବା ଅଭ୍ୟାସ ନାହିଁ, କିନ୍ତୁ ବର୍ତ୍ତମାନ ଲେଖିବାକୁ ହେବ ବୋଲି କେହି କେହି ଭାଇ ବାଧ୍ୟ କରିବାରୁ ଲେଖିଅଛି। ଏହା ମୋହର ପ୍ରିୟ ବନ୍ଧୁ ଶ୍ରୀମାନ ପାରେଶ୍ୱର ମହାନ୍ତି ଲେଖିଅଛନ୍ତି। ଗ୍ରାମୋଫୋନ୍ ଯନ୍ତ୍ର ପରି ମୁଁ ପୁଣି ଏହା ବାହାର କରିପାରିବି ନାହିଁ। ଅତଏବ ଯଦି ଖବରକାଗଜମାନଙ୍କରେ ଛାପା ଏବଂ ମୁଁ କହିବା କଥାରେ କିଛି ପ୍ରଭେଦ ଘଟେ, ତାହାହେଲେ ମୋତେ କ୍ଷମା କରିବେ, କାରଣ ମୁଁ ତ ଜୀବିତ ମନୁଷ୍ୟ, ଗ୍ରାମୋଫୋନ୍ ଯନ୍ତ୍ର ନୁହେଁ। ମୁଁ କି କାରଣରୁ ସଭାପତି ଦାୟିତ୍ୱ ଗ୍ରହଣ କରିଅଛି, ତତ୍ସମ୍ବନ୍ଧେ ପ୍ରଥମେ ଗୋଟିଏ ଦୁଇଟି କଥା କହିବା ଆବଶ୍ୟକ। ସମ୍ମିଳନୀର ପ୍ରଥମ ଅଧିବେଶନରେ ମୟୂରଭଞ୍ଜର ମହାରାଜା ସଭାପତି ହୋଇଥିଲେ। ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଅଳ୍ପ ବୟସରେ ମୟୂରଭଞ୍ଜ ମହାରାଜା ଯେ ପ୍ରକାର ମାନସମ୍ଭ୍ରମ ଓ ପୂଜ୍ୟପଦ ପ୍ରାପ୍ତ ହୋଇଥିଲେ, ସେ ପ୍ରକାର ଖ୍ୟାତି ଓଡ଼ିଶାର ଅନ୍ୟ କେହି ରାଜା ପାଇଥିବାର ମୁଁ ଜାଣେ ନାହିଁ। ବଙ୍ଗ ଦେଶର ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କ ସଙ୍ଗରେ କୌଣସି ସ୍ଥାନରେ ପ୍ରାୟ 1 ଘଣ୍ଟା ନାନା ବିଷୟକ କଥୋପକଥନ କରିଥିଲେ ଏବଂ ତାଙ୍କର ପାଣ୍ଡିତ୍ୟ ଓ ବୁଦ୍ଧି ଦେଖି ଅତିଶୟ ଆଶ୍ଚର୍ଯ୍ୟ ହୋଇଥିଲେ। ତାଙ୍କ ମନର ଆଶ୍ଚର୍ଯ୍ୟ ଭାବ ମୋ ନିକଟରେ ଥରେ ପ୍ରକାଶ କରି କହିଥିଲେ କି, ରାଜାମାନଙ୍କ ମଧ୍ୟରେ ଯେ ଏ ପ୍ରକାର ବିଦ୍ୟା ଏବଂ ବୁଦ୍ଧି ସମ୍ପନ୍ନ ଲୋକ ଅଛନ୍ତି, ଏହା ତାଙ୍କ ମନରେ ବିଶ୍ୱାସ ନଥିଲା। ସମ୍ମିଳନୀର ପ୍ରଥମ ଅଧିବେଶନରେ ଉତ୍କଳ ମାତାର ବରପୁତ୍ର ସଭାପତି ହୋଇଥିଲେ। ମୁଁ ଶୁଣିଅଛି ସଭାପତିର ଆସନ ଗ୍ରହଣ କରିବାକୁ କେହି ଇଚ୍ଛୁକ ନ ହେବାରୁ ଗତବର୍ଷ ସମ୍ମିଳନୀର ଅଧିବେଶନ ହୋଇନାହିଁ। ଏଥିରୁ ପ୍ରକାଶ ହେଉଅଛି ସମ୍ମିଳନୀ ପ୍ରତି ଉତ୍କଳବାସୀମାନଙ୍କର ଯେ ପ୍ରକାର ଶ୍ରଦ୍ଧା, ଭକ୍ତି ଓ ସ୍ନେହ ପ୍ରଥମାବସ୍ଥାରେ ଥିଲା, ତାହା ବର୍ତ୍ତମାନ ନାହିଁ। ପୂର୍ବେ ସଭାପତିର ଆସନ ସମ୍ମାନ ସୂଚକ ଥିଲା, ବର୍ତ୍ତମାନ ତାହା ଅସମ୍ମାନର ସ୍ଥାନ ହୋଇଅଛି। ସେହି ହେତୁରୁ ଉତ୍କଳର କେହି କୃତି ସନ୍ତାନ ସେ ସ୍ଥାନରେ ବସିବାକୁ ଚାହାନ୍ତି ନାହିଁ। ମନେ କରନ୍ତି ଏହା ଅଯୋଗ୍ୟ ଲୋକର ଉପଯୁକ୍ତ ସ୍ଥାନ। ଏଣୁକରି ଉତ୍କଳ ମାତାର ମୁଁ ଜଣେ ଅଯୋଗ୍ୟ ସନ୍ତାନ ଥିବାରୁ କର୍ତ୍ତବ୍ୟାନୁରୋଧେ ବାଧ୍ୟ ହୋଇ ଏ ସ୍ଥାନରେ ମୁଁ ଉପସ୍ଥିତ ହେଲି। ଏହାଦ୍ୱାରା ଉତ୍କଳର ମଙ୍ଗଳ ହେବ କି ଅମଙ୍ଗଳ ହେବ, ତାହା ଆପଣମାନେ ବିଚାର କରିବେ। ସମ୍ମିଳନୀର ପ୍ରତ୍ୟେକ ଅଧିବେଶନରେ ଉତ୍କଳର ଉନ୍ନତି ସାଧନ ସକାଶେ ଅନେକ ପ୍ରସ୍ତାବ ଏଥିପୂର୍ବେ ହୋଇଥିଲା। ସେ ସବୁ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇନାହିଁ ବୋଲି ମୁଁ ଶୁଣିଅଛି। ତାହା ସତ୍ୟ କି ମିଥ୍ୟା ବିଚାର କରିବାର ଅଧିକାର ମୋହର ନାହିଁ, କିନ୍ତୁ ଯେଉଁ ସବୁ କାର୍ଯ୍ୟ କରିବାର ପ୍ରସ୍ତାବ ହୋଇଥିଲା, ସେ ସବୁ ଉନ୍ନତି ପଥରେ ଉତ୍କଳବାସୀମାନେ ଯେ ଗତ 10 ବର୍ଷ ମଧ୍ୟରେ ଅଗ୍ରସର ହୋଇଅଛନ୍ତି, ତାହା କୌଣସି ପ୍ରକାରେ କୁହାଯାଇ ନ ପାରେ। ଉତ୍କଳବାସୀଙ୍କ ମଧ୍ୟରେ ଯେଉଁମାନେ ଉଚ୍ଚ ଶ୍ରେଣୀସ୍ଥ ଅଟନ୍ତି, ସେମାନେ ପ୍ରତ୍ୟେକ ଅଧିବେଶନରେ ସମ୍ମିଳନୀର କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ ଉତ୍କଳର ଉନ୍ନତି ସମ୍ବନ୍ଧେ ଅନୁରାଗ ଓ ଉତ୍ସାହ ପ୍ରକାଶ କରିଥିଲେ, କିନ୍ତୁ କାର୍ଯ୍ୟରେ କୌଣସି ଉନ୍ନତି ହୋଇନାହିଁ। ଯଦ୍ୟପି ପ୍ରକୃତରେ ଉତ୍କଳର ଉନ୍ନତି ସାଧନ କରିବାକୁ ଆପଣମାନଙ୍କର ଇଚ୍ଛା ହୁଏ, ତାହାହେଲେ କି କାରଣରୁ ବିଗତ ଚେଷ୍ଟା ସବୁ ସଫଳ ହୋଇନାହିଁ, ବର୍ତ୍ତମାନ ଅଧିବେଶନରେ ତହିଁରେ ଅନୁସନ୍ଧାନ କରିବା ଆବଶ୍ୟକ। ଏ ପ୍ରକାର ଅନୁସନ୍ଧାନ କରିବାକୁ ହେଲେ ପ୍ରଥମେ ଉତ୍କଳ ସମ୍ମିଳନୀର ଅର୍ଥ ବୁଝିବା ଉଚିତ ଏବଂ ଉତ୍କଳ ସମ୍ମିଳନୀର ଅର୍ଥ ବୁଝିବା ପୂର୍ବେ ସମ୍ମିଳନୀର ଅର୍ଥ ବୁଝିବା ଆବଶ୍ୟକ। ପୃଥିବୀରେ ନାନା ପ୍ରକାରର ମିଳନ ହୁଏ। ଜଡ଼ ପଦାର୍ଥର ମିଳନ ହୁଏ, ପଶୁମାନଙ୍କର ମିଳନ ହୁଏ, ବୃକ୍ଷାଦିର ମିଳନ ହୁଏ ଏବଂ ମନୁଷ୍ୟର ମିଳନ ହୁଏ।
ବଢ଼େଇ ଦୁଇ ଖଣ୍ଡ କାଠକୁ ମିଳନ କରାଏ। ଏହା ଜଡ଼ ପଦାର୍ଥ ମିଳନର ଗୋଟିଏ ଉଦାହରଣ। କେତେକ ପଶୁଜାତି ଗୋଠ ବାନ୍ଧି ରହନ୍ତୁ, ଏ ପଶୁଜାତିର ମିଳନ। ଆପଣମାନେ ଦେଖିଥିବେ ବରଗଛ ନିକଟରେ ଅନ୍ୟ କୌଣସି ଗଛ ଥିଲେ ବରଗଛ ତାହାକୁ ଚାରିପାଖରେ ବ୍ୟାପି ଏକ ପ୍ରକାର ଆପଣାର କ୍ରୋଡ଼ସ୍ଥ କରିନିଏ। ବୃକ୍ଷ ମିଳନର ଏ ଗୋଟିଏ ଉଦାହରଣ। ଆହୁରି ମଧ୍ୟ ଆପଣମାନେ ଦେଖିଥିବେ ଗୋଲାପ ଗଛର କଲମ ଦ୍ୱାରା ଏକ ପ୍ରକାର ମିଳନ ହୁଏ, ଯେ ଏକ ବୃକ୍ଷରେ ନାନା ରଙ୍ଗର ଫୁଲ ଫୁଟେ। ମନୁଷ୍ୟ ଜାତିର ମିଳନ ମଧ୍ୟ ନାନା ଅଭିପ୍ରାୟରେ ହୁଏ। ଏ ସମୁଦାୟ ଉଦାହରଣରୁ ମିଳନ କାହାକୁ କହନ୍ତି ତାହା ଆମ୍ଭେମାନେ ବୁଝିପାରୁଅଛୁ। କିନ୍ତୁ ମିଳନ ଓ ସମ୍ମିଳନ ଏକ ଶବ୍ଦ ନୁହେଁ କିମ୍ବା ଏକ ଅର୍ଥ ବୁଝାଏ ନାହିଁ। କାଠ ଦୁଇ ଖଣ୍ଡ ଏକାଠି କରିବାକୁ ବଢ଼େଇ କଣ୍ଟା ମାରେ କିମ୍ବା ଶିରିଷ ଲଗାଏ। ଦୁଇଟି ଗଛ ଏକା ଦେଖାଗଲେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଫଳ ଫଳାନ୍ତି। ପଶୁମାନଙ୍କର ମିଳନ ଶତ୍ରୁ ଭୟରେ ହୋଇଥାଏ। ଏପରି ସମ୍ମିଳନ ଦ୍ୱାରା ଉଭୟ ପଦାର୍ଥ ମଧ୍ୟରୁ କାହାରି ପ୍ରକୃତିର ପରିବର୍ତ୍ତନ ହୁଏ ନାହିଁ। ଏପରି ସମ୍ମିଳନ ଦ୍ୱାରା ଉଭୟ ପଦାର୍ଥ ମଧ୍ୟରୁ କାହାରି ପ୍ରକୃତିର ପରିବର୍ତ୍ତନ ହୁଏ ନାହିଁ। ରସାୟନ ଶାସ୍ତ୍ରରୁ ଆପଣମାନେ ଜାଣନ୍ତି ଯେ ଏ ପ୍ରକାର ପଦାର୍ଥ ଅଛି ଯହିଁରୁ ଦୁଇ ଗୋଟି ମିଶାଇ ଦେଲେ ଯେ ପଦାର୍ଥ ଉତ୍ପନ୍ନ ହୁଏ ତାହାର ଗୁଣ ଓ ପ୍ରକୃତି ସମ୍ପୂର୍ଣ୍ଣ ରୂପେ ପୃଥକ୍। ଯେଉଁ ଦୁଇ ପଦାର୍ଥ ମିଳନରେ ତାହା ଉତ୍ପନ୍ନ ହୋଇଅଛି ସେ ଦୁଇ ପଦାର୍ଥର ଗୁଣ ଓ ଲକ୍ଷଣ ଏକ ପ୍ରକାର ଏବଂ ଉକ୍ତ ମିଳନ ଦ୍ୱାରା ଯେଉଁ ପଦାର୍ଥ ଜାତ ହୁଏ ତାହାର ଗୁଣ ସମ୍ପୂର୍ଣ୍ଣ ରୂପେ ଅନ୍ୟ ପ୍ରକାର। ଉଦାହରଣ ସ୍ୱରୂପ ଉଲ୍ଲେଖ କରୁଅଛି, ପାଣି ଦୁଇ ଗୋଟି ବାଷ୍ପରୁ ଉତ୍ପନ୍ନ ହୁଏ। ବାଷ୍ପକୁ ଏକ ପ୍ରକାର ବାୟୁ କୁହାଯାଇପାରେ। ମାତ୍ର ଦୁଇ ଗୋଟି ବାଷ୍ପର ସମ୍ମିଳନରେ ଯାହା ଉତ୍ପନ୍ନ ହେଲା ତାହା ପାଣି। ବାଷ୍ପ ଦୃଷ୍ଟିର ଅଗୋଚର, ପାଣି ଦୃଶ୍ୟମାନ। ବାଷ୍ପ ଊର୍ଦ୍ଧ୍ୱଗାମୀ, ପାଣି ନିମ୍ନଗାମୀ। ଏହିପରି ଦୁହିଁଙ୍କର ଗୁଣ ଲକ୍ଷଣ ସମ୍ପୂର୍ଣ୍ଣ ରୂପେ ପୃଥକ୍। ଅତଏବ ସମ୍ମିଳନୀର ଅର୍ଥ ଏ ପ୍ରକାର ମିଳିବା ଯେ ମିଳିତ ପଦାର୍ଥମାନଙ୍କର ପୃଥକ୍ ଅସ୍ତିତ୍ୱ ଓ ଗୁଣ ଲୋପ ହୋଇ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେବା। ବ୍ୟକ୍ତିଗତ ଜୀବନ ଲୋପ ହୋଇ ଜାତୀୟ ଜୀବନରେ ପରିଣତ ନ ହେବା ଯାଏଁ ପ୍ରକୃତ ମିଳନ ଅସମ୍ଭବ। ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ସମସ୍ତ ଉତ୍କଳବାସୀଙ୍କର ମଙ୍ଗଳ ସାଧନ। ସମଗ୍ର ଉତ୍କଳବାସୀ କହିଲେ ଏକ ଜାତି ବୁଝାଏ। ଜାତି ଶବ୍ଦ ସାଧାରଣତଃ ବ୍ରାହ୍ମଣାଦି ବର୍ଣ୍ଣଙ୍କୁ ବୁଝାଇଥାଏ, କିନ୍ତୁ ସେ ଅର୍ଥରେ ମୁଁ ଜାତି ଶବ୍ଦ ବ୍ୟବହାର କରୁନାହିଁ। ଯେଉଁ ଅର୍ଥରେ ଇଂରେଜୀ ଜାତି, ଜାପାନ ଜାତି, ବଙ୍ଗାଳୀ ଜାତି ଏହି ଶବ୍ଦମାନେ ଆମ୍ଭେମାନେ ବ୍ୟବହାର କରିଥାଉଁ, ସେହି ଅର୍ଥରେ ମୁଁ ଜାତି ଶବ୍ଦ ବ୍ୟବହାର କରୁଅଛି। ଉତ୍କଳ ଜାତିର ଅର୍ଥ ଯେଉଁମାନେ ଆପଣାଙ୍କୁ ଉତ୍କଳ ସନ୍ତାନ ବୋଲି ମନେ କରନ୍ତି ଏବଂ ଉତ୍କଳର ଅତୀତ ଗୌରବରେ ଯେଉଁମାନେ ଆପଣାଙ୍କୁ ଗୌରବାନ୍ୱିତ ମନେ କରନ୍ତି ଓ ଭାବି ଗୌରବକୁ ଆକାଂକ୍ଷା କରନ୍ତି ସେମାନଙ୍କୁ ମୁଁ ଉତ୍କଳ ଜାତି ବୋଲି ଜ୍ଞାନ କରେ। କୌଣସି ଜାତିର ଉନ୍ନତି ସାଧନ କରିବା ନିମନ୍ତେ ଯେଉଁ ବ୍ୟକ୍ତିମାନେ ଇଚ୍ଛା କରନ୍ତି ସେମାନଙ୍କର ପ୍ରଥମେ ଆପଣାକୁ ଆପେ ପରୀକ୍ଷା କରିବା ଉଚିତ। ପରୀକ୍ଷାର ଉଦ୍ଦେଶ୍ୟ ଯେ ତାଙ୍କ ହୃଦୟରେ ଜାତୀୟ ଜୀବନର ଉତ୍ପତ୍ତି ହୋଇଅଛି କି ନା। ଆପଣାକୁ ଆପେ ପରୀକ୍ଷା କରିବାକୁ ହେବ। ଯେ ପରୀକ୍ଷା କରିବେ ଓ ଯାହାଙ୍କର ପରୀକ୍ଷା ହେବ ସେମାନେ ଏ ସ୍ଥଳରେ ପୃଥକ୍ ବ୍ୟକ୍ତି ନ ହୋଇ ଏକ ବ୍ୟକ୍ତି ଅଟନ୍ତି। ଆପଣାକୁ ଆପେ ପରୀକ୍ଷା କରିବା ଏକ ଭାବରେ ବଡ଼ ସହଜ କାର୍ଯ୍ୟ, ମାତ୍ର ପ୍ରକୃତରେ ବଡ଼ କଠିନ ଅଟେ। ମନୁଷ୍ୟ ସ୍ୱଭାବତଃ ପରର ଦୋଷ ସହଜରେ ଦେଖିପାରେ, ନିଜର ଦୋଷ ଦେଖିବା ତାହା ପକ୍ଷରେ ସହଜ ନୁହେଁ। ଅନ୍ଧକାର ରାତ୍ରରେ ଚନ୍ଦ୍ରର ଉଦୟ ହେଲେ ଅନ୍ଧକାର ଦୂର ହୁଏ, ମାତ୍ର ମନୁଷ୍ୟ ଚନ୍ଦ୍ରର କଳଙ୍କ ଦେଖିବାକୁ ଛାଡ଼େ ନାହିଁ। ଆପେ ଯେ ଅନ୍ଧକାରରେ ଥିଲା ଏ କଥା ସେ ଭୁଲିଯାଏ। ମଇଁଷିଟା ନିଜେ କଳା, ମାତ୍ର କାଳିଆ ବସ୍ତ୍ର ଦେଖିଲେ କ୍ରୋଧ ପ୍ରକାଶ କରେ। ଯେ ପିନ୍ଧିଥାଏ ତାକୁ ମାରିବାକୁ ଦୌଡ଼େ। ସୁତରାଂ ଦେଖାଯାଏ ଆତ୍ମପରୀକ୍ଷା ବଡ଼ ସହଜ ନୁହେଁ। ତହିଁରେ ପୁଣି ଆତ୍ମପରୀକ୍ଷା ଦ୍ୱାରା ଆମ୍ଭେମାନେ ଯାହା ସ୍ଥିର କରିବୁଁ ତାହାକୁ ଯେ ଜାତି ପ୍ରକୃତ ବୋଲି ଗ୍ରହଣ କରିବେ ଏହା ଆଶା କରାଯାଇ ନ ପାରେ। ଆତ୍ମନିରୀକ୍ଷାର ଫଳ ଠିକ୍ କି ନା ଜାତି ତାହାର ବିଚାର କରିବ। ସେମାନେ ଆମ୍ଭମାନଙ୍କର କାର୍ଯ୍ୟରୁ ଦେଖିବେ ଯେ ଜାତୀୟ ଜୀବନ ଆମ୍ଭମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥପରତାକୁ ବିକାଶ କିମ୍ବା ସଙ୍କୁଚିତ କରିଅଛି କି ନା। ପ୍ରତ୍ୟେକ ବ୍ୟକ୍ତିର ଦୁଇ ଗୋଟି ଜୀବନ ଅଛି। ଗୋଟିଏ ହେଉଛି ବ୍ୟକ୍ତିଗତ ଜୀବନ, ଅନ୍ୟଟି ହେଉଛି ଜାତୀୟ ଜୀବନ। ମୋତେ ଯେବେ କୁବାକ୍ୟ ଦ୍ୱାରା କେହି ସମ୍ବୋଧନ କରେ ମୋହର ତହିଁରେ ବିରକ୍ତି ଜାତ ହୁଏ। କିନ୍ତୁ ଯଦି କେହି ଓଡ଼ିଆ ଜାତି ପ୍ରତି କୁବାକ୍ୟ ପ୍ରୟୋଗ କରି ମୋତେ ସମ୍ବୋଧନ କରେ ତାହାହେଲେ ତଦ୍ୱାରା ମୋହର ବିରକ୍ତି ହେବ ଏବଂ ଆପଣମାନଙ୍କ ମଧ୍ୟରୁ ସମସ୍ତଙ୍କ ମନରେ ବିରକ୍ତି ଜାତ ହେବ। ପ୍ରଥମ ଦୃଷ୍ଟାନ୍ତରେ ବ୍ୟକ୍ତିଗତ ଜୀବନରେ ଆଘାତ ଲାଗିଲା, ଦ୍ୱିତୀୟ ଦୃଷ୍ଟାନ୍ତରେ ଜାତୀୟ ଜୀବନରେ ଆଘାତ ଲାଗିଲା। ଏଥିରୁ ଆପଣମାନେ ବୁଝିପାରିବେ ଯେ ପ୍ରତ୍ୟେକ ବ୍ୟକ୍ତିର ଦୁଇ ଗୋଟି ଜୀବନ ଅଛି ଏବଂ ଯେଉଁ ପରିମାଣରେ ସେ ଏହି ଦୁଇ ଜୀବନର ପରିଚାଳନା କରିବ ତଦନୁସାରେ ସେ ନିଜର ଉନ୍ନତି ପଥରେ କିମ୍ବା ଜାତିର ଉନ୍ନତି ପଥରେ ଅଗ୍ରସର ହେବ। ପ୍ରତ୍ୟେକ ବ୍ୟକ୍ତିର ଯେ ପ୍ରକାର ଗୁଣ ଓ ଦୋଷ ଅଛି ପ୍ରତ୍ୟେକ ଜାତିର ମଧ୍ୟ ସେହି ପ୍ରକାର ଗୁଣ ଓ ଦୋଷ ଅଛି। ଯେଉଁ ଗୁଣ ଜାତିର ଅଧିକାଂଶ ଲୋକଙ୍କ ମଧ୍ୟରେ ଦେଖାଯାଏ ତାକୁ ଜାତୀୟ ଗୁଣ କହନ୍ତି। ସେହି ଗୁଣ ଉପାର୍ଜନରେ ସମସ୍ତ ଲୋକ ଚେଷ୍ଟା କରିଥିବାରୁ ତାହା ଜାତୀୟ ଗୁଣ ହୋଇଅଛି। ସେ ପ୍ରକାର ଚେଷ୍ଟା କରିବା ସମୟରେ ଲୋକମାନଙ୍କୁ କଷ୍ଟ ସ୍ୱୀକାର କରିବାକୁ ହୋଇଅଛି, ବିପଦାପନ୍ନ ହେବାକୁ ହୋଇଅଛି। ମାତ୍ର ସେମାନଙ୍କ ମଧ୍ୟରେ ଜାତୀୟ ଜୀବନ ଥିବାରୁ ସେମାନେ ପରାଙ୍ଗମୁଖ ହୋଇନାହାନ୍ତି। ଇଂରେଜ ସାହସୀ ଜାତି। 10,000 ଇଂରେଜକୁ ଏକତ୍ର କରି ତାଙ୍କ ସମ୍ମୁଖରେ ରୁଲ୍ ବ୍ରିଟାନିଆ, ରୁଲ୍ ଦ ୱେବ୍ସ, ବ୍ରିଟନ୍ସ ନେଭର ନେଭର ସାଲ୍ ବି ସ୍ଲେଭ୍ସ
ଏହି ପଦଟି ବୋଲ ଦେଖିବ ଏହାର ଶବ୍ଦ ସେମାନଙ୍କ କର୍ଣ୍ଣରେ ପଡ଼ିଲା କ୍ଷଣି ଜାତୀୟ ଜୀବନ ଉତ୍ତେଜିତ ହୋଇ ସେମାନଙ୍କ ମୁଖର ବର୍ଣ୍ଣରେ ପ୍ରତିଭାତ ହେବ। ଇଂରେଜ କେବେ କାହାର ଦାସତ୍ୱ ସ୍ୱୀକାର କରିବ ନାହିଁ। ଏକ ସମୟରେ କେତେକ ଜାପାନୀ ବିଲାତ ଯାଇଥିଲେ। ସେ ସମୟରେ ଜାପାନ ଦେଶର ଲୋକମାନେ ଚୀନ ଦେଶର ଲୋକମାନଙ୍କ ପରି ଚୁଟି ରଖୁଥିଲେ। ବିଲାତର ଲୋକମାନେ ସେମାନଙ୍କୁ ଚୀନ ଦେଶର ଲୋକ ବୋଲି ମନେ କରିବାରୁ ସେମାନେ ଅନ୍ୟ ଜାତି ବୋଲି ପରିଚିତ ହେବା ଲଜ୍ଜାର ବିଷୟ ଜ୍ଞାନ କରି ସମସ୍ତ ଜାତି ଚୁଟି କାଟି ପକାଇଲେ। ଡାହାଳ କୁକୁର ଛୁଆ ମହାବାଳ ବାଘକୁ ଦେଖି ପଳାଇବାକୁ ଚେଷ୍ଟା ନ କରି ଆକ୍ରମଣ କରିବାକୁ ଦୌଡ଼ିବ। ଏହାର କାରଣ କ'ଣ? ତାହାର ଜାତୀୟ ଜୀବନ ସେ ରକ୍ଷା କରିବାକୁ ଚାହେଁ। ବାଘ ପଛେ ମୋତେ ମାରୁ, ମୁଁ ମୋହର ଜାତିର ଗୁଣ ରକ୍ଷା ପାଇଁ ପ୍ରାଣ ବଳି ଦେବି। ଚଳିତ ଡିସେମ୍ବର 20 ତାରିଖ ଉତ୍କଳ ଦୀପିକାରେ ଜଣେ ପତ୍ର ପ୍ରେରକ ଲେଖିଅଛନ୍ତି କି କେତେକ ଓଡ଼ିଆମାନେ ଆପଣାକୁ ବଙ୍ଗାଳୀ ବୋଲି ପରିଚୟ ଦିଅନ୍ତି। ଏ ବିଷୟରେ ମୁଁ କୌଣସି ମତ ପ୍ରକାଶ କରିବାକୁ ଚାହେଁ ନାହିଁ। ଜାତିର ବିଚାର କରିବା ଜଣେ ବ୍ୟକ୍ତିର ଉଚିତ ନୁହେଁ ଏବଂ ସେ ପ୍ରକାର କରିବାର ଅଧିକାର ମଧ୍ୟ କାହାରି ନାହିଁ। କିନ୍ତୁ ଉତ୍କଳ ସମ୍ମିଳନୀ ଜାତିର ସଭା। ଏଠାରେ ଜାତି ଉପସ୍ଥିତ। ପଶୁପକ୍ଷୀମାନଙ୍କର ମଧ୍ୟ ଜାତୀୟ ଗୁଣ ଅଛି, କାରଣ ସେମାନଙ୍କର ଜାତୀୟ ଜୀବନ ଅଛି। ବର୍ତ୍ତମାନ ମୁଁ ଏହି ମହାସଭାରେ ଆପଣମାନଙ୍କଠାରୁ ଜାଣିବାକୁ ଚାହେଁ ଆମ୍ଭ ଜାତିର କି ଗୁଣ ଅଛି, ଯେଉଁ ଗୁଣ ବିଶେଷ ରୂପେ ଉତ୍କଳୀୟମାନଙ୍କର ଅଟେ। ଯଦି ଏ ପ୍ରକାର କୌଣସି ଗୁଣ ନ ଥାଏ ତାହେଲେ ବୁଝିବାକୁ ହେବ ଆମ୍ଭମାନଙ୍କ ମଧ୍ୟରେ ଜାତୀୟ ଜୀବନର କେବେ ସଞ୍ଚାର ହୋଇନାହିଁ। ମନୁଷ୍ୟ ଭୂମିଷ୍ଠ ହେବା ସମୟରେ କେବଳ ମାଂସପିଣ୍ଡ ପ୍ରାୟ ଜୀବନ ଆରମ୍ଭ କରେ। ଶିଶୁକାଳରେ ସ୍ୱାର୍ଥପରତା ପ୍ରବଳ ଥିବାର ଦେଖାଯାଏ। ଶିଶୁ ଆପଣାର ସୁଖ ବ୍ୟତିରେକ ଆଉ କିଛି କାମନା କରେ ନାହିଁ। ପରର ଦ୍ରବ୍ୟକୁ ଆପଣାର ମନେ କରେ ଏବଂ ତାହା ନ ପାଇଲେ କ୍ରୋଧରେ ରୋଦନ କରେ। କ୍ରମେ ବାଲ୍ୟକାଳ ଉପସ୍ଥିତ ହେଲେ କ୍ରୀଡ଼ାଭୂମିରେ କିମ୍ବା ବିଦ୍ୟାଳୟରେ ଖେଳିବା ଓ ପଢ଼ିବାର ସଙ୍ଗୀମାନଙ୍କର ସୁଖ କିୟତ୍ ପରିମାଣରେ କାମନା କରେ ଏବଂ ଯେଉଁ ପରିମାଣରେ ପରର ସୁଖ କାମନା କରେ ସେହି ପରିମାଣରେ ତାହାର ସ୍ୱାର୍ଥପରତାର ହ୍ରାସ ହୁଏ। ବିବାହ କଲେ ଏବଂ ସନ୍ତାନ ସନ୍ତତି ହେଲେ ପରର ମଙ୍ଗଳ ଚିନ୍ତା, ପରର ସୁଖ ଚିନ୍ତା କ୍ରମେ ବୃଦ୍ଧି ପାଏ। ଆପେ କଷ୍ଟ ସ୍ୱୀକାର କରି ଛିନ୍ନ ବସ୍ତ୍ର ପରିଧାନ କରି ଆବଶ୍ୟକ ହେଲେ ଅନାହାରରେ ଥାଇ ସ୍ତ୍ରୀ ଓ ସନ୍ତାନ ସନ୍ତତିମାନଙ୍କୁ ସୁଖରେ ରଖିବାର ଚେଷ୍ଟା କରେ। ଏଥିରୁ ଦେଖାଯାଏ ସ୍ୱାର୍ଥପରତାର ହ୍ରାସ, ପରୋପକାରିତାର ବୃଦ୍ଧି ହେଉଛି ମନୁଷ୍ୟ ଜୀବନର ଈଶ୍ୱରକୃତ ନିୟମ। ଅଧିକାଂଶ ଲୋକଙ୍କର ଜୀବନରେ ପରିବାରର ମଙ୍ଗଳ ଚେଷ୍ଟା ଉନ୍ନତିର ଶେଷ ସୀମା ପରି ଦୃଷ୍ଟି ହୁଏ। କିନ୍ତୁ ଯେଉଁମାନେ ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝିଅଛନ୍ତି ସେମାନଙ୍କ ପକ୍ଷରେ ନିଜ ପରିବାରର ସୁଖ ସାଧନ ଜୀବନର ଶେଷ ସୀମା ନୁହେଁ। ଏ ପ୍ରକାର ବ୍ୟକ୍ତିମାନେ ସମାଜର ମଙ୍ଗଳ, ଜାତିର ମଙ୍ଗଳ ଏବଂ କେହି କେହି ପୃଥିବୀର ସମସ୍ତ ଜାତିଙ୍କର ମଙ୍ଗଳ ସାଧନାରେ ଆପଣାର ଜୀବନ ଉତ୍ସର୍ଗ କରନ୍ତି। ଏଥିରୁ ଦେଖାଯାଏ ମାନବ ଉନ୍ନତିର ସର୍ବନିମ୍ନ ସୋପାନ ହେଉଛି ସ୍ୱାର୍ଥପରତା, ତତ୍ପରେ ସହଚରମାନଙ୍କର ମଙ୍ଗଳ ସାଧନ, ତତ୍ପରେ ପାରିବାରିକ ଜୀବନ, ତତ୍ପରେ ଜାତୀୟ ଜୀବନ। ଜାତୀୟ ଜୀବନ ଉଦ୍ଭବ ହେବା ପୂର୍ବେ ଜାତିର ଉନ୍ନତି ସାଧନ ସକାଶେ କାର୍ଯ୍ୟ ଆରମ୍ଭ କଲେ ସେ କାର୍ଯ୍ୟ ସଫଳ ହେବାର ସମ୍ଭବ ନୁହେଁ। ଯେବେ ଉତ୍କଳବାସୀ ମଧ୍ୟରୁ ପ୍ରଧାନ ବ୍ୟକ୍ତିମାନଙ୍କର ଜାତୀୟ ଜୀବନ ଥାନ୍ତା ଏବଂ ସେମାନେ ଯେବେ ଉତ୍କଳ ସମ୍ମିଳନୀ କାର୍ଯ୍ୟରେ ମନୋଯୋଗୀ ହୋଇଥାନ୍ତେ, ତାହାହେଲେ ସମ୍ମିଳନୀର ପ୍ରସ୍ତାବ କି ଫଳ ହୋଇନଥାନ୍ତା। ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଏ ଦୁଇ ମଧ୍ୟରେ ପ୍ରଭେଦ ବୁଝାଇବାକୁ ଆମେମାନେ ଚେଷ୍ଟା କରିଅଛୁ। ଆଶା କରେ ଏ ପ୍ରଭେଦ ମନରେ ରଖି ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ହୃଦୟରେ ଜାତୀୟ ଜୀବନର ପ୍ରବାହ ବର୍ଦ୍ଧନ କରି କାର୍ଯ୍ୟରେ ତାହାର ଫଳ ଦେଖାଇବାକୁ ଚେଷ୍ଟା କରିବେ। ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନର ଯେ ପ୍ରକାର ପ୍ରଭେଦ ଅଛି, ଜାତୀୟ ଉନ୍ନତି ଓ ବ୍ୟକ୍ତିଗତ ଉନ୍ନତିର ମଧ୍ୟ ସେହି ପ୍ରକାର ପ୍ରଭେଦ ଅଛି। ଏ ପ୍ରଭେଦ ଉତ୍କଳ ସମ୍ମିଳନୀର ମଙ୍ଗଳାକାଂକ୍ଷୀମାନେ ସ୍ମରଣ ରଖିବା ଉଚିତ। ବର୍ତ୍ତମାନ ଭାରତବର୍ଷରେ ଶିଳ୍ପର ଉନ୍ନତି ସମ୍ବନ୍ଧେ ଅନେକ ବକ୍ତୃତା ଓ ଅନେକ ଉଦ୍ଯୋଗ ଦେଖାଯାଏ। ସୁଶିକ୍ଷିତ ବ୍ୟକ୍ତିମାନେ ସ୍ୱୀକାର କରନ୍ତି ଯେ ଶିଳ୍ପର ଉନ୍ନତି ନ ହେଲେ ଭାରତବର୍ଷର ଉନ୍ନତି ହେବା ଅସମ୍ଭବ। ସମ୍ମିଳନୀ ଅଧିବେଶନରେ ମଧ୍ୟ ଏ ସମ୍ବନ୍ଧେ ଅନେକ ପ୍ରସ୍ତାବ ହୋଇଅଛି ଓ ଦୀର୍ଘ ବକ୍ତୃତାମାନ ହୋଇଅଛି। କିନ୍ତୁ ଯେଉଁମାନେ ବକ୍ତୃତା କରନ୍ତି ସେମାନେ ନିଜେ ଶିଳ୍ପୀ ହେବାର ଚେଷ୍ଟା କରନ୍ତି ନାହିଁ। ଅଧୁନା ଓଡ଼ିଶାର ସୁଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ସରକାରୀ ଚାକିରି କରିବା କିମ୍ବା ଓକିଲାତି ଜୀବନର ଉଦ୍ଦେଶ୍ୟ ଦେଖାଯାଏ। ଏ ପ୍ରକାର ହେବାର କାରଣ କ'ଣ? ମୋ କ୍ଷୁଦ୍ର ବିବେଚନାରେ ଏହାର କାରଣ ଆମ୍ଭେମାନେ ଆତ୍ମୋନ୍ନତି ଓ ଜାତୀୟ ଉନ୍ନତିର ପ୍ରଭେଦ ବୁଝିନାହୁଁ। ଜାତିର ଶିକ୍ଷା ଓ ବ୍ୟକ୍ତିଗତ ଶିକ୍ଷା ଦୁଇଟି ସମ୍ପୂର୍ଣ୍ଣ ରୂପେ ପୃଥକ୍ ଉପାୟ ଦ୍ୱାରା ସମ୍ପାଦିତ ହୁଏ। ଉଚ୍ଚଶିକ୍ଷା ଅର୍ଥାତ୍ କଲେଜରେ BA MA ପାସ୍ କରିବା ଦ୍ୱାରା ଜାତିର ଉନ୍ନତି ହୋଇପାରେ ନାହିଁ, କାରଣ ଏ ପ୍ରକାର ଶିକ୍ଷାର ଉଦ୍ଦେଶ୍ୟ ସରକାରୀ ଚାକିରି, ଓକିଲାତି, ଡାକ୍ତରୀ, ବାରିଷ୍ଟରୀ କିମ୍ବା ଅନ୍ୟ କୌଣସି ବ୍ୟବସାୟ ଯଦ୍ୱାରା ଯେଉଁ ବ୍ୟକ୍ତି ସେ ବ୍ୟବସାୟ ଅବଲମ୍ବନ କରେ ସେ କେବଳ ତାହାର ବିଦ୍ୟା ଓ ବୁଦ୍ଧିର ମୂଲ୍ୟ ପାଏ। କୌଣସି ଜାତିରେ ସମସ୍ତ ଲୋକମାନେ ଏ ପ୍ରକାର ଉଚ୍ଚଶିକ୍ଷା ଲାଭ କରିବାରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ ଏବଂ ଏହା ହେବାର ସମ୍ଭବ ନୁହେଁ। ଯଦି କୌଣସି ସମାଜରେ ଏ ପ୍ରକାର ଅବସ୍ଥା ହୁଏ ତାହାହେଲେ ସେ ସମାଜ ନିଶ୍ଚୟ ଶୀଘ୍ର ବିନାଶ ପ୍ରାପ୍ତ ହେବ। ଜାତିର ସମସ୍ତ ଲୋକମାନେ ଡାକ୍ତର କି ଓକିଲ ହେଲେ ସେ ଜାତିର କି ପ୍ରକାର ଶୋଚନୀୟ ଅବସ୍ଥା ହେବ ତାହା ବ୍ୟାଖ୍ୟା କରିବା ଅନାବଶ୍ୟକ। ଯେଉଁମାନେ ଅତି ଉଚ୍ଚ ଶିକ୍ଷାର ପକ୍ଷପାତୀ ସେମାନଙ୍କର ସ୍ମରଣ ରଖିବା ଉଚିତ ଯେ ମନୁଷ୍ୟର ଶରୀର ଅଛି ଓ ବୁଦ୍ଧି ଅଛି। କେତେକ ଲୋକଙ୍କଠାରେ ବୁଦ୍ଧିର ପ୍ରଖରତା ଦେଖାଯାଏ,
କେତେକ ଲୋକଙ୍କଠାରେ ବୁଦ୍ଧିର ପ୍ରଖରତା ଦେଖାଯାଏ। ସେମାନେ ମାନସିକ ଶକ୍ତିର ଚାଳନା ଦ୍ୱାରା ଉନ୍ନତି ଲାଭ କରିପାରନ୍ତି, କିନ୍ତୁ ଏ ପ୍ରକାର ଲୋକମାନଙ୍କ ସଂଖ୍ୟା ଅତି ଅଳ୍ପ। ସମସ୍ତ ମନୁଷ୍ୟଙ୍କର ହାତ, ଆଖି, କାନ, ନାକ ଓ ଜିଭ ଅଛି। ଶିକ୍ଷା ଦ୍ୱାରା ବୁଦ୍ଧିର ଯେ ପ୍ରକାର ଉନ୍ନତି ହୋଇପାରେ, ପରିଚାଳନା ଦ୍ୱାରା ହସ୍ତାଦିମାନଙ୍କର ମଧ୍ୟ ସେହି ପ୍ରକାର ଉନ୍ନତି ହୋଇପାରେ। ସାଧାରଣ ଚକ୍ଷୁ ଅପେକ୍ଷା ସୁଶିକ୍ଷିତ ଚକ୍ଷୁର ମୂଲ୍ୟ ଅଧିକ ହୁଏ। ଯେଉଁ ହାତ କୋଡ଼ି ଧରି ମାଟି ହାଣି ସାରାଦିନ ପରିଶ୍ରମ କରି 2 ଅଣା ପଇସା ରୋଜଗାର କରୁଅଛି, ସେହି ହାତ ଶିଳ୍ପୀର ହାତ ହେଲେ ଦିନରେ 2 ଟଙ୍କା ରୋଜଗାର କରିପାରେ। ହସ୍ତାଦିମାନଙ୍କର ଶିକ୍ଷା ଦ୍ୱାରା ଯେ ଜାତିର ଆର୍ଥିକ ଅବସ୍ଥା ଭଲ ହୋଇପାରେ, ତାହାର ଦୃଷ୍ଟାନ୍ତ ପୃଥିବୀରେ ଅନେକ ଦେଖାଯାଏ। ଜର୍ମାନ ଜାତିର କାନ ସୁଶିକ୍ଷିତ, ଏମାନେ ସଙ୍ଗୀତ ବିଦ୍ୟାରେ ଅତି ନିପୁଣ। ଏହାର ଫଳ ଏହି ଯେ ପୃଥିବୀର ସମସ୍ତ ଦେଶରେ ଜର୍ମାନୀ ନିର୍ମିତ ବାଦ୍ୟଯନ୍ତ୍ରର ବିକ୍ରୟ ହେଉଅଛି ଏବଂ ତଦ୍ୱାରା ସେ ଜାତି କୋଟି କୋଟି ଧନ ଉପାର୍ଜନ କରିଅଛନ୍ତି। ଫ୍ରେଞ୍ଚ ଜାତି ଚକ୍ଷୁ, ନାସିକା ଓ ଜିହ୍ବାକୁ ସୁଶିକ୍ଷିତ କରିଅଛନ୍ତି। ଫ୍ରେଞ୍ଚ ଜାତୀୟ ଲୋକଙ୍କର ସୁଶିକ୍ଷିତ ଚକ୍ଷୁ ଥିବାରୁ ସେମାନେ କେଉଁ କେଉଁ ପଦାର୍ଥ ସୁନ୍ଦର, କେଉଁ ରଙ୍ଗ ସଦୃଶ୍ୟ ଏ ବିଷୟ ଭଲ ବିବେଚନା ଓ ପ୍ରଚାର କରିପାରନ୍ତି। ଏହି ହେତୁରୁ ଫ୍ରାନ୍ସ ଦେଶରୁ ସବୁ ଜାତିର ପରିଧେୟ ବସ୍ତ୍ର, ଟୋପି ଓ ଅନ୍ୟାନ୍ୟ ପଦାର୍ଥ ବିଳାସପ୍ରିୟ ଲୋକମାନେ ବହୁମୂଲ୍ୟରେ କ୍ରୟ କରୁଅଛନ୍ତି। ଆହୁରି ମଧ୍ୟ ଫ୍ରେଞ୍ଚ ଜାତି ସେମାନଙ୍କର ଜିହ୍ବା ଓ ନାସିକାକୁ ସୁଶିକ୍ଷିତ କରିଥିବାରୁ ଫ୍ରେଞ୍ଚ ପାଚକମାନେ ବେଶୀ ବେତନରେ ନାନା ଦେଶରେ କାର୍ଯ୍ୟ ପାଉଅଛନ୍ତି। ଅଧିକ ଉଦାହରଣ ଦେବାର ଆବଶ୍ୟକ ନାହିଁ। ଯାହା ଉଲ୍ଲେଖ କରାଗଲା ତହିଁରୁ ଆପଣମାନେ ବୁଝିପାରିବେ ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁଶିକ୍ଷିତ ହେବା ଦ୍ୱାରା ଜାତିର ଉନ୍ନତି ସମ୍ପାଦନ ହୋଇପାରେ ଓ ଜାତୀୟ ଧନ ବୃଦ୍ଧି ହୋଇପାରେ। ମୁଁ ବୋଧ କରେ ଉପସ୍ଥିତ ଉତ୍କଳବାସୀଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଭୁବନେଶ୍ୱରର ରାଜାରାଣୀ ମନ୍ଦିରରେ ଥିବା ପ୍ରସ୍ତର ଖୋଦିତ ମୂର୍ତ୍ତିମାନ ଦେଖିଥିବେ। ଓଡ଼ିଶାର ଯେଉଁ ହାତ ସେ ମୂର୍ତ୍ତି ନିର୍ମାଣ କରିଥିଲା, ସେ ହାତ ଆଜି ଥିଲେ ମର୍ମର ପଥରରେ ଯେଉଁ ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତା, ତାହା ବହୁମୂଲ୍ୟ ହୋଇଥାନ୍ତା। କିନ୍ତୁ ଯେ ବ୍ୟକ୍ତି ସେହିସବୁ ମୂର୍ତ୍ତି ପ୍ରସ୍ତୁତ କରିଥିଲା, ତାହାର ବଂଶଧରମାନେ ବର୍ତ୍ତମାନ ପଥରରେ ଶିଳ ଚକି ତୟାର କରି ଦିନରେ 2 ଅଣା ପଇସା ରୋଜଗାର କରୁଅଛନ୍ତି। କିଛି ଦିନ ପୂର୍ବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ମୋତେ କହିଥିଲେ ଯେ ପଥରର ସେ ପ୍ରକାର ମୂର୍ତ୍ତି ଓଡ଼ିଶାରେ କରାଇପାରିଲେ କଲିକତାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭର୍ଣ୍ଣମେଣ୍ଟ ଯେଉଁ ବହୁମୂଲ୍ୟ ଅଟ୍ଟାଳିକାମାନ ନିର୍ମାଣ କରୁଅଛନ୍ତି, ତହିଁରେ ସେହିସବୁ ମୂର୍ତ୍ତି ଅଟ୍ଟାଳିକାର ଶୋଭା ନିମନ୍ତେ ବ୍ୟବହାର କରାଯାଇପାରେ। କିନ୍ତୁ ତାହା ହେବା ବର୍ତ୍ତମାନ ଅସମ୍ଭବ। କି କାରଣରୁ ଅସମ୍ଭବ? ଓଡ଼ିଶାରେ ପଥର ଅଛି, ଯେଉଁମାନେ ମୂର୍ତ୍ତି ତୟାର କରୁଥିଲେ ସେମାନଙ୍କର ବଂଶୋଦ୍ଭବ ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କର ହାତ ଅଛି, ମାତ୍ର ସେ ହାତ କାର୍ଯ୍ୟ କରିପାରୁନାହିଁ। ଯେଉଁ ହାତ ଅଛି ତାହା ପଥୁରିଆର ହାତ, ପଥୁରିଆ ଜାତିର ଅବନତ ଅବସ୍ଥାର ହାତ। ଉନ୍ନତ ଅବସ୍ଥାରେ ପଥୁରିଆ ଜାତିର ଯେଉଁ ହାତ ଥିଲା, ସେ ହାତ ବର୍ତ୍ତମାନ ନାହିଁ। ସେ ହାତ ପୁନର୍ବାର ଉନ୍ନତି କରିବାକୁ ହେଲେ ଶିକ୍ଷା ଓ ଅଭ୍ୟାସର ଆବଶ୍ୟକ। ଉନ୍ନତ ଅବସ୍ଥାର ହାତ ଯେଉଁ କାର୍ଯ୍ୟ ସହଜରେ କରୁଥିଲା, ବର୍ତ୍ତମାନ ଅବନତ ହାତ କଷ୍ଟରେ ମଧ୍ୟ ସେ କାର୍ଯ୍ୟ କରିପାରିବ ନାହିଁ। ଏହି ଉଦାହରଣରୁ ଆପଣମାନେ ବୁଝିବେ ଜାତିର ହାତର ମୂଲ୍ୟ କିପରି ବଢ଼ିପାରେ ଓ କମିପାରେ। ଇଂରେଜ ଜାତି ବାଣିଜ୍ୟ କରିବାକୁ ଯେତେବେଳେ ଭାରତବର୍ଷକୁ ପ୍ରଥମେ ଆସିଥିଲେ, ବଙ୍ଗ ଓ ଓଡ଼ିଆ ପ୍ରଦେଶରେ ସେମାନଙ୍କର ବାଣିଜ୍ୟ ସ୍ଥାନ ପ୍ରଥମେ ପିପିଲି ଓ ବାଲେଶ୍ୱର ଥିଲା। ତେତେବେଳେ ସେମାନେ ଓଡ଼ିଶାରୁ ଓ ଭାରତବର୍ଷରୁ ଏ ଦେଶୀୟ ଶିଳ୍ପୀମାନଙ୍କ ତୟାରୀ ପ୍ରସ୍ତୁତ ପଦାର୍ଥମାନ ତାଙ୍କ ଦେଶକୁ ନେଇ ଯାଉଥିଲେ। ତଦ୍ୱାରା ବିଲାତର ଟଙ୍କା ଏ ଦେଶକୁ ପ୍ରଚୁର ପରିମାଣରେ ଆସୁଥିଲା। ବର୍ତ୍ତମାନ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ତଦ୍ ବିପରୀତ। କୌଣସି ସୁଶିକ୍ଷିତ ବ୍ୟକ୍ତିର ବୈଠକଖାନାରେ ପ୍ରବେଶ କରି ତହିଁସ୍ଥିତ ଦ୍ରବ୍ୟମାନଙ୍କର ଯଦି ତାଲିକା କର, ତାହେଲେ ଦେଖିବ ପ୍ରାୟ ସମସ୍ତ ପଦାର୍ଥୀ ବିଦେଶୀ। 100 ବର୍ଷ ପୂର୍ବେ ଯଦି ଏହି ସଭା ହୋଇଥାନ୍ତା, ତାହେଲେ ସଭାପତି ଚୌକି ମେଜ ନେଇ ବସି ନଥାନ୍ତେ କିମ୍ବା ଆପଣମାନେ ଯେ ପ୍ରକାର ଆସନରେ ବସିଅଛନ୍ତି ତହିଁରେ ମଧ୍ୟ ବସି ନଥାନ୍ତେ। ଏ ପରିବର୍ତ୍ତନ ଇଂରେଜ ଜାତି କୌଣସି ଆଇନ ଦ୍ୱାରା କି ପରାମର୍ଶ ଦ୍ୱାରା, ଅନୁରୋଧ ଦ୍ୱାରା କରାଇ ନାହାନ୍ତି। ଦୁଇ ଜାତିର ସମ୍ମିଳନ ହେଲେ ଅପେକ୍ଷାକୃତ ଅନୁନ୍ନତ ଜାତି ଉନ୍ନତ ଜାତିର ଅନୁକରଣ କରିବ। ଏହା ହେଉଅଛି ମାନବ ପ୍ରକୃତିର ଅନିବାର୍ଯ୍ୟ ନିୟମ। ଆମ୍ଭେମାନେ ଇଂରେଜ ଜାତିର ଅନୁକରଣ କରି ପରିଧେୟ ବସ୍ତ୍ର, ବସିବାର ଆସନ, ଚଳାଚଳ ହେବାର ଯାନବାହନ ଏବଂ ଜୀବନର ଆବଶ୍ୟକୀୟ ସମସ୍ତ ପଦାର୍ଥର ପରିବର୍ତ୍ତନ କରୁଅଛୁ। ଆପଣମାନେ ଜାଣନ୍ତି, ପୁରୀରେ ସୁରୁବୁଲି ନାମକ ଏକ ପ୍ରକାର ଘାସ ଜନ୍ମେ, ତହିଁରୁ ଲାଲ ରଙ୍ଗ ପ୍ରସ୍ତୁତ ହେଉଥିଲା। ସେହି ରଙ୍ଗରେ ସୂତା ରଙ୍ଗେଇ ଯେଉଁ ବସ୍ତ୍ର ହେଉଥିଲା, ତାହାର ନାମ ସୁରୁବୁଲି ଶାଢ଼ୀ ଥିଲା। ଇଂରେଜମାନେ ଲାଲ ରଙ୍ଗ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ଅନୁକରଣ କରି ଆମ୍ଭେମାନେ ମଧ୍ୟ ରଙ୍ଗଲୁଗା ପରିତ୍ୟାଗ କରୁଅଛୁ। ମୁଁ ବାଲ୍ୟକାଳରେ ଘୋର ଲାଲ ରଙ୍ଗର ବନାରସ ଶାଲ ବ୍ୟବହାର କରିଅଛି, କିନ୍ତୁ ବର୍ତ୍ତମାନ ତଦ୍ରୂପ ଶାଲ ବ୍ୟବହାର କଲେ ସୁଶିକ୍ଷିତ ସମ୍ପ୍ରଦାୟଙ୍କ ହାସ୍ୟାସ୍ପଦ ହେବି। ଏ ପ୍ରକାର ଉଦାହରଣ ମୁଁ ଏଠାରେ ଦେବାର ଉଦ୍ଦେଶ୍ୟ ଏହିକି, ଆମ୍ଭମାନଙ୍କୁ ବର୍ତ୍ତମାନ ଶିଳ୍ପ ଉନ୍ନତି କରିବାକୁ ହେଲେ ବିଦେଶୀୟ ପଦାର୍ଥ ପ୍ରସ୍ତୁତ କରିବାକୁ ହୁଏ। ବର୍ତ୍ତମାନ ଶିଳ୍ପୋନ୍ନତି କ୍ଷେତ୍ରରେ ୟୁରୋପ ସହିତ ପ୍ରତିଯୋଗିତା ଅନିବାର୍ଯ୍ୟ। ୟୁରୋପରେ 3ଟି ଶକ୍ତି ଏକତ୍ର ହେବା ଦ୍ୱାରା ଶିଳ୍ପର ଉନ୍ନତି ହୋଇଅଛି। ସେ 3ଟି ଶକ୍ତି ଧନ, ଜନ, ମନ ଅର୍ଥାତ୍ କାୟିକ ପରିଶ୍ରମ ଅର୍ଥାତ୍ ଅର୍ଥ, କାୟିକ ପରିଶ୍ରମ ଓ ବୁଦ୍ଧି। ଏହି 3 ଶକ୍ତି ଏକତ୍ର ହେବା ଦ୍ୱାରା ୟୁରୋପରେ ଶିଳ୍ପର ଉନ୍ନତି ହୋଇଅଛି।
କୌଣସି ଏକ ବ୍ୟକ୍ତିଠାରେ ଏ ତିନି ଶକ୍ତି ଯଥେଷ୍ଟ ପରିମାଣରେ ମିଳିବା ଅସମ୍ଭବ। ଏହି ହେତୁର ତିନି ଶ୍ରେଣୀର ଲୋକ ଏକତ୍ର ହୋଇ ୟୁରୋପରେ ଶିଳ୍ପର ଉନ୍ନତି କରିଅଛନ୍ତି। ୟୁରୋପରେ ଯେଉଁ ସୁବୃହତ୍ କାରଖାନାମାନ ଅଛି ତାହା କୌଣସି ଏକ ବ୍ୟକ୍ତିର ସତ୍ତ୍ୱ ନୁହେଁ। ପ୍ରଥମତଃ ଉକ୍ତ ପ୍ରକାର କାରଖାନାରେ ଯେ ବହୁ ଧନର ଆବଶ୍ୟକ ତାହା ଜଣେ ଦେବା ଅସମ୍ଭବ। ଦ୍ୱିତୀୟତଃ ଶିଳ୍ପୋନ୍ନତିର ପ୍ରଥମ ଅବସ୍ଥାରେ ବିଶେଷତଃ ଯେତେବେଳେ ଏକ ଜାତିକୁ ଅନ୍ୟ ଜାତିର ଶିଳ୍ପ ଅନୁକରଣ କରିବାକୁ ହୁଏ ତେତେବେଳେ କ୍ଷତି ହେବାର ଖୁବ୍ ସମ୍ଭବ। ଏହି ଉଭୟ ବିପଦ ନିବାରଣ ଇଚ୍ଛାରୁ ଯୌଥ କାରବାରର ଉତ୍ପତ୍ତି। ଯେଉଁମାନେ ଧନୀ ଯୌଥ କାରବାରରେ ସେମାନେ ଟଙ୍କା ଦିଅନ୍ତି। ଯେ ବାଣିଜ୍ୟର ସୂତ୍ରମାନ ଶିକ୍ଷା କରିଅଛି ସେ ବୁଦ୍ଧି ଦ୍ୱାରା କାରବାର ଚଳାଏ ଏବଂ ଯେଉଁମାନଙ୍କର ହାତ ଓ ଆଖି ସୁଶିକ୍ଷିତ ସେମାନେ କାରିଗର ସ୍ୱରୂପ କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁମାନେ ଧନ ଦିଅନ୍ତି ସେମାନେ କେବଳ ଲାଭ ଇଚ୍ଛାରେ ଦିଅନ୍ତି ନାହିଁ। ପ୍ରଥମ ଉଦ୍ଦେଶ୍ୟ ଶିଳ୍ପୀମାନଙ୍କ ଅବସ୍ଥାର ଉନ୍ନତି, କାରଣ ତଦ୍ୱାରା ଜାତିର ଉନ୍ନତି ହୁଏ। ଏ ଉଦ୍ଦେଶ୍ୟ ସାଧନରେ ଲୋକସାନ ହେଲେ ମଧ୍ୟ ଶିଳ୍ପୀ ଶ୍ରେଣୀର ଶିକ୍ଷା ହେବ ଏବଂ ସମୟରେ ସେହି ବାଣିଜ୍ୟରେ ଲାଭ ହେବ। ଆପଣମାନେ ଜାଣିଥିବେ ଯେ ୟୁରୋପରେ ଗୋଟିଏ କମ୍ପାନୀ ଫେଲ୍ ହେଲେ ସେହି କମ୍ପାନୀର କଳ ଓ ଦ୍ରବ୍ୟମାନ ଅନ୍ୟ କେତେକ ଲୋକ କିଣି ନେଇ ତହିଁରେ ଆହୁରି ଧନ ସଂଯୋଗ ଦ୍ୱାରା ପୁନର୍ବାର ସେହି କାର୍ଯ୍ୟ ଚଳାଇବାକୁ ଚେଷ୍ଟା କରନ୍ତି। ଆମେରିକାର ଯୁକ୍ତରାଜ୍ୟରେ ପ୍ରତିଦିନ ଶତ ଶତ କମ୍ପାନୀ ଫେଲ୍ ହେଉଅଛି। 2 ଗୁଣ ସଂଖ୍ୟକ କମ୍ପାନୀ ପରବର୍ତ୍ତୀ ଦିନ ଗଠିତ ହେଉଛି। କମ୍ପାନୀ ଫେଲ୍ ହେଲା ବୋଲି ଲୋକଙ୍କର ଭ୍ରୂକ୍ଷେପ ନାହିଁ, କାରଣ ସେମାନେ ବୁଝନ୍ତି ଯେ ତଦ୍ୱାରା ଜାତିର ଶିକ୍ଷା ହେଉଅଛି ଓ ଜାତିର ଅଭିଜ୍ଞତା ବୃଦ୍ଧି ହେଉଅଛି। ତେଣୁ କମ୍ପାନୀ ଫେଲ୍ ହେବାର ଯେଉଁ ଧନ ଲୋକସାନ ହେଲା ତାହାକୁ ସେମାନେ ଲୋକସାନ ତଳେ ନିଅନ୍ତି ନାହିଁ, ଜାତିର ଶିକ୍ଷାରେ ବ୍ୟୟ କରାଗଲା ବୋଲି ମନେ କରନ୍ତି। ଏ ପ୍ରକାର ଭାବ ଏ ଦେଶରେ ବର୍ତ୍ତମାନ ଅବସ୍ଥାରେ ହେବା ଅସମ୍ଭବ। ତହିଁର କାରଣ ଏହିକି ୟୁରୋପରେ ବ୍ୟକ୍ତିଗତ ଲାଭେଚ୍ଛା ସଙ୍ଗରେ ଜାତୀୟ ଉନ୍ନତିର ଇଚ୍ଛା ରହିଅଛି। ଏହି ହେତୁରୁ ଯେଉଁ ଅର୍ଥ କ୍ଷତି ହୁଏ ତାକୁ ସେମାନେ ଜାତୀୟ ଶିକ୍ଷାର ବ୍ୟୟ ସ୍ୱରୂପ ଜ୍ଞାନ କରନ୍ତି, କାରଣ ତଦ୍ୱାରା ଅନେକ ଶିଳ୍ପୀଙ୍କର ଶିକ୍ଷା ଲାଭ ହୁଏ ଏବଂ ଜାତିରେ କାରିଗରମାନଙ୍କର ସଂଖ୍ୟା ଓ ନିପୁଣତା ବୃଦ୍ଧି ହୁଏ ଓ ଆର୍ଥିକ ଅବସ୍ଥାର ଉନ୍ନତି ହୁଏ। ଏ ଦେଶରେ ଗୋଟାଏ କାରଖାନାରେ କ୍ଷତି ହେଲେ ସେ କାରଖାନାରେ ଯେଉଁ ଶିଳ୍ପ କାର୍ଯ୍ୟ ହେଉଥିଲା ସେ କାର୍ଯ୍ୟ କରିବାକୁ ଆଉ କେହି ସମ୍ମତ ହେବେ ନାହିଁ। ଏ ରୂପ ଭାବ ଯେତେଦିନ ଥିବ ତେତେଦିନ ଏ ଦେଶରେ ଶିଳ୍ପର ଉନ୍ନତି ହେବା ଅସମ୍ଭବ। ଆମ୍ଭମାନଙ୍କର ସ୍ମରଣ ରଖିବା ଉଚିତ ଯେ ଶିଳ୍ପ କ୍ଷେତ୍ରରେ ଆମ୍ଭମାନଙ୍କୁ ୟୁରୋପ ସହିତ ପ୍ରତିଯୋଗିତା କରିବାକୁ ହେବ ଏବଂ ୟୁରୋପ ନିର୍ମିତ ପଦାର୍ଥ ଅନୁକରଣରେ ଏଠାରେ ପଦାର୍ଥମାନ ପ୍ରସ୍ତୁତ କରିବାକୁ ହେବ। ୟୁରୋପର ଶିଳ୍ପ ବର୍ତ୍ତମାନ ଯେ ଉନ୍ନତି ଲାଭ କରିଅଛି ତାହା ପ୍ରାୟ 100 ବର୍ଷ ଚେଷ୍ଟାରେ ହୋଇଅଛି। ସେହି ଉନ୍ନତି ଅବସ୍ଥାରେ ସେଠାରେ ଯେ ପ୍ରକାର ପଦାର୍ଥ ପ୍ରସ୍ତୁତ ହେଉଅଛି ସେ ପ୍ରକାର ପଦାର୍ଥ ପ୍ରସ୍ତୁତ କରିବା ବଡ଼ ଗୁରୁତର କାର୍ଯ୍ୟ। ଓଡ଼ିଶାରେ ଅର୍ଥ ନାହିଁ ଏହା କୁହାଯାଇ ନପାରେ, କିନ୍ତୁ ବର୍ତ୍ତମାନ ଭୂସମ୍ପତ୍ତିରେ ଲୋକେ ଅର୍ଥ ନ୍ୟସ୍ତ କରିବାକୁ ପ୍ରସ୍ତୁତ। ମନୁଷ୍ୟର ଆଦିମ ଅବସ୍ଥାରେ ଯେତେବେଳେ ସମାଜର ସୃଷ୍ଟି ହୋଇଥିଲା ତେତେବେଳେ ମନୁଷ୍ୟ ଜାତି ଭୂମିକୁ ସର୍ବାପେକ୍ଷା ମୂଲ୍ୟବାନ ମନେ କରୁଥିଲା। ଇତିହାସ ପାଠରେ ଜଣାଯାଏ ମନୁଷ୍ୟ ଜାତିର ଆଦିମ ଅବସ୍ଥାରେ ଜମି ଘେନି ସବୁ ପ୍ରକାର ବିବାଦ ଓ ଦ୍ୱନ୍ଦ୍ୱ ହେଉଥିଲା। କ୍ରମେ ଆଇନ ଓ ନିୟମ ଦ୍ୱାରା ସେ ପ୍ରକାର ଦ୍ୱନ୍ଦ୍ୱ ଓ ବିଚାର ହ୍ରାସ ହେଉଅଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟର ବୁଦ୍ଧିରେ ଓ କାର୍ଯ୍ୟକାରୀ ଶକ୍ତିରେ ଧନୀମାନଙ୍କର ବିଶ୍ୱାସ ନାହିଁ। ଭୂମିର ଉତ୍ପାଦିକା ଶକ୍ତିରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଅନାବୃଷ୍ଟି ଓ ନଦୀ ବଢ଼ିରେ ଭୂମିର ଉତ୍ପାଦିକା ଶକ୍ତି ନଷ୍ଟ ହେବାରୁ ସମୟ ସମୟରେ ଭୂମିରୁ ଆୟ ନ ହୋଇ କ୍ଷତି ହୁଏ, ଏ କଥା ସମସ୍ତେ ଜାଣନ୍ତି। ତଥାପି ଭୂମି କ୍ରୟରେ ସମସ୍ତେ ତତ୍ପର। ଯେଉଁ ବ୍ୟକ୍ତି କାରଖାନା ଚଳାଇବ ତାହାର ବିବେଚନା ଓ ବୁଦ୍ଧିର ତ୍ରୁଟିରେ କ୍ଷତି ହେବାର ଆଶଙ୍କା କରି ଶିଳ୍ପ କାର୍ଯ୍ୟରେ ଅର୍ଥ ନ୍ୟସ୍ତ କରିବାକୁ ଲୋକେ ଅନିଚ୍ଛୁକ। ଅଥଚ ଦେଖାଯାଏ ଶିଳ୍ପ କାର୍ଯ୍ୟରେ ଯେ ପ୍ରକାର କ୍ଷତିର ଆଶଙ୍କା ଅଛି ଭୂମିରେ ମଧ୍ୟ ସେ ପ୍ରକାର କ୍ଷତିର ଆଶଙ୍କା ଅଛି। ପ୍ରକୃତରେ ବୁଝିବାକୁ ଗଲେ ଶିଳ୍ପ କାର୍ଯ୍ୟରେ ଯେ ପରିମାଣରେ କ୍ଷତିର ଆଶଙ୍କା ଅଛି ଭୂମିନ୍ୟସ୍ତ ଅର୍ଥରେ ତାହା ଅପେକ୍ଷା ଅଧିକ ପରିମାଣରେ କ୍ଷତି ହେବାର ଆଶଙ୍କା ଅଛି। କାରଣ ମନୁଷ୍ୟର ବିଚାର ଦୋଷରେ ଯେଉଁ କ୍ଷତି ହୁଏ ତାହା 2 ଥର ହେବ ନାହିଁ। ତାହା ସଂଶୋଧନ କରିବା ମନୁଷ୍ୟର ଆୟତ, କିନ୍ତୁ ନଦୀ ବଢ଼ି ଓ ଅନାବୃଷ୍ଟି ମନୁଷ୍ୟର ଆୟତ ନୁହେଁ। ପୁନଶ୍ଚ ଲୋକେ ମନୁଷ୍ୟର ବୁଦ୍ଧି କୌଶଳ ଉପରେ ନିର୍ଭର କରି ଶିଳ୍ପ କାର୍ଯ୍ୟରେ ଅର୍ଥ ନ୍ୟସ୍ତ କରିବାକୁ ଅନିଚ୍ଛୁକ। ମାତ୍ର ସେହିମାନେ ଓକିଲ ବାରିଷ୍ଟରଙ୍କର ବୁଦ୍ଧି ଉପରେ ନିର୍ଭର କରି ଭୂସମ୍ପତ୍ତି କ୍ରୟ କରୁଅଛନ୍ତି। ଆହୁରି ମଧ୍ୟ ମାଲି ମୋକଦ୍ଦମାକୁ ବଳି ଅଧିକ ଅନିଶ୍ଚିତ କଥା ଖୁବ୍ ଅଳ୍ପ ଅଛି। ମାତ୍ର ଭାବିଲେ ବିସ୍ମିତ ହେବାକୁ ହୁଏ ଲୋକେ ତହିଁରେ ଅକାତରେ ଅର୍ଥ ବ୍ୟୟ କରିଥାନ୍ତି। ସେହି ଅର୍ଥବ୍ୟୟର ଫଳ ଜଣେ ଲୋକର ବିଚାର ଉପରେ ନିର୍ଭର କରେ। ତହିଁରେ ସର୍ବସ୍ୱାନ୍ତ ହେବାକୁ ହେଲେ ମଧ୍ୟ ଲୋକେ ତହିଁରୁ ବିରତ ହୁଅନ୍ତି ନାହିଁ। ଲୋକେ ଯେବେ ମାଲି ମୋକଦ୍ଦମାରେ ଅନିଶ୍ଚିତ ଫଳ ଲାଭ ଆଶାରେ ଏତେ ଦୂର କ୍ଷତିଗ୍ରସ୍ତ ହେବାକୁ ପ୍ରସ୍ତୁତ, ତାହାହେଲେ ଶିଳ୍ପ କାର୍ଯ୍ୟ କରିବାକୁ ଯାଇ କିଛି କ୍ଷତିଗ୍ରସ୍ତ ହେବାକୁ ଡରୁଛନ୍ତି କାହିଁକି? ଏହାର କାରଣ ଆଉ କିଛି ନୁହେଁ। ଲୋକେ କେବଳ ଏ ବିଷୟ ବୁଝି ନାହାନ୍ତି ବିଲାତରେ ଗୋଟିଏ କମ୍ପାନୀ ହେବା ମାତ୍ରେ ବହୁ କଷ୍ଟସଞ୍ଚିତ ଅର୍ଥକୁ ମଧ୍ୟ ଜଣେ ସହାୟ ଶୂନ୍ୟା ବିଧବା କମ୍ପାନୀରେ ଦେବାକୁ ପ୍ରସ୍ତୁତ। ସେ କ୍ଷଣକାଳ ପାଇଁ ଭାବେ ନାହିଁ ଯେ କମ୍ପାନୀ ଦ୍ୱାରା ଲାଭ ହେବ କି କ୍ଷତି ହେବ। ଆମ୍ଭ ଦେଶର ଲୋକେ ନାନା ପ୍ରକାର ଅନିଶ୍ଚିତ ବିଷୟରେ ଅର୍ଥ ଦେବାକୁ ପ୍ରସ୍ତୁତ, କିନ୍ତୁ ଶିଳ୍ପ କିମ୍ବା ବ୍ୟବସାୟ
ସକାଶେ ଟଙ୍କାଟିଏ ବ୍ୟୟ କରିବାକୁ କୁଣ୍ଠିତ, କାଳେ ତାହା ବୁଡ଼ିଯିବ। କେହି କେହି କହିପାରନ୍ତି କି ଶିଳ୍ପରେ ସମସ୍ତ ମୂଳଧନ ବୁଡ଼ି ଯାଇପାରେ, ମାତ୍ର ଭୂମିରେ ଲାଭ ହୋଇ ନ ପାରିଲେ ମୂଳଧନ ବୁଡ଼ିବାର ଆଶଙ୍କା ନାହିଁ। ଆପଣମାନେ ଜାଣିଥିବେ ଯେ ନଦୀ ବଢ଼ିରେ ବାଲି ଚରିଯିବା ଦ୍ୱାରା ଅନେକ ସମୟରେ ବହୁ ପରିମାଣର ଭୂମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଅଛି। ବର୍ତ୍ତମାନ ବିଲାତରେ ଅନେକ ଜମି ପଡ଼ିଆ ରହି ତହିଁରେ କେବଳ ଘାସ ହେଉଅଛି। ବିଲାତରେ ରେଳରେ ଯିବାବେଳେ ଦେଖାଯାଏ ରେଳର ଦୁଇ ପାର୍ଶ୍ୱସ୍ଥ ଜମି ପଡ଼ିଆ ପଡ଼ି ରହିଅଛି। ଗତ 60 ବର୍ଷ ପୂର୍ବେ ଯେତେ ଜମିରେ କୃଷି ହେଉଥିଲା, ତହିଁରୁ 4 ଭାଗରୁ ଭାଗେ ବର୍ତ୍ତମାନ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଅଛି। ତାହାର କାରଣ ହେଉଛି ଏହିକି ସେ ସ୍ଥାନରେ ଲୋକେ ଅନୁଭବ ଦ୍ୱାରା ଜାଣିଅଛନ୍ତି ଯେ କୃଷି କାର୍ଯ୍ୟରେ ଯେ ପ୍ରକାର ଲାଭ ହେଉଥିଲା, ଶିଳ୍ପରେ ତାହା ଅପେକ୍ଷା ଅନେକ ଅଧିକ ଲାଭ ହେଉଅଛି ଏବଂ 60 ବର୍ଷ ପୂର୍ବେ ବିଲାତର ଧନ ଯେ ପରିମାଣରେ ଥିଲା, ତାହା ଅନେକ ଗୁଣରେ ବୃଦ୍ଧି ପାଇଅଛି। ଓଡ଼ିଶାରେ ସମୟରେ ଦୁର୍ଭିକ୍ଷ ହେବାର ଦେଖାଯାଏ। ଦୁଇ କାରଣରୁ ଦୁର୍ଭିକ୍ଷ ହୁଏ, ଅନାବୃଷ୍ଟି ଏବଂ ନଦୀ ବଢ଼ି। ଲୋକସଂଖ୍ୟା ଓଡ଼ିଶାରେ ବଢ଼ୁଅଛି, ଜମିର ପରିମାଣ ବଢ଼ୁନାହିଁ କିମ୍ବା ବଢ଼ିବାର ସମ୍ଭାବନା ନାହିଁ। ଚଷାର ପରିବାରସ୍ଥ ସମସ୍ତେ ଚାଷ କର୍ମରେ ବର୍ଷଯାକ ପରିଶ୍ରମ କରି ବର୍ଷ ଶେଷରେ ପରିଶ୍ରମର ଫଳ ପାଇବାକୁ ଆଶା କରନ୍ତି। ଅନାବୃଷ୍ଟି କିମ୍ବା ନଦୀ ବଢ଼ିରେ କୃଷି ନଷ୍ଟ ହେଲେ ପରିବାରର ସମସ୍ତେ ଅନାହାରରେ କଷ୍ଟ ପାଆନ୍ତି। କିନ୍ତୁ ସେହି ପରିବାରସ୍ଥ କେତେକ ବ୍ୟକ୍ତି ଯଦି ଶିଳ୍ପୀ ହୋଇଥାନ୍ତି, ତାହେଲେ ସମସ୍ତ ପରିବାର ଅନାହାରରେ କଷ୍ଟ ଭୋଗ କରନ୍ତି ନାହିଁ, କାରଣ ଶିଳ୍ପୀ ତାହାର ହସ୍ତ ଦ୍ୱାରା ପ୍ରତ୍ୟହ କିଛି ଉପାର୍ଜନ କରିବ। ମୁଁ ଆଶା କରୁନାହିଁ ଯେ ଏ ଦେଶର ବର୍ତ୍ତମାନ ଅବସ୍ଥାରେ ମୋହର କହିବା ଦ୍ୱାରା ଓଡ଼ିଶାର ଲୋକମାନେ ଶିଳ୍ପୋନ୍ନତିର ଆବଶ୍ୟକତା ବୁଝିବେ। କୌଣସି ଜାତିକୁ ବକ୍ତୃତା ଦ୍ୱାରା ଅନଭ୍ୟସ୍ତ କାର୍ଯ୍ୟରେ ପ୍ରବୃତ୍ତ କରାଯାଇ ନପାରେ। ଏହାର ଏକମାତ୍ର ଉପାୟ ବ୍ୟକ୍ତିଗତ ତ୍ୟାଗ ସ୍ୱୀକାର ଦ୍ୱାରା ବାଟ ଦେଖାଇବା। ବର୍ତ୍ତମାନ ଯେ ବ୍ୟକ୍ତି ବିଶ୍ୱାସ କରେ କି ଶିଳ୍ପୋନ୍ନତି ଦ୍ୱାରା ଓଡ଼ିଶାର ଉନ୍ନତି ହେବ, ସେ ଆପଣାର ପରିଶ୍ରମ, ବୁଦ୍ଧି ଓ ଧନକୁ ବଳିଦାନ ସ୍ୱରୂପ ସେ କାର୍ଯ୍ୟରେ ଅର୍ପଣ କରୁ। ଲାଭର ଆଶା ତ୍ୟାଗ କରୁ। ହୋଇପାରେ ସେ ଦରିଦ୍ରାବସ୍ଥାରେ ପ୍ରାଣ ତ୍ୟାଗ କରିବ, କିନ୍ତୁ ଯେଉଁ ଉନ୍ନତିର ବୀଜ ସେ ବପନ କରିବ, ତହିଁର ଫଳ ଉତ୍କଳ ସନ୍ତାନମାନେ ପଶ୍ଚାତ୍ ଆସ୍ୱାଦନ କରିବେ। ଯେଉଁ ଶିଳ୍ପୀର ହାତର ମୂଲ୍ୟ ଥରେ ବୃଦ୍ଧି ହେଲା, ସେ ହ୍ରାସ ପାଇବ ନାହିଁ, ବରଂ ସେ ପ୍ରକାର ହାତର ସଂଖ୍ୟା କ୍ରମଶଃ ବୃଦ୍ଧି ହେବ। ଜଣକର ମୃତ୍ୟୁରେ ଜାତିର ଜୀବନ ବୃଦ୍ଧି ହୁଏ, ଏହା ପ୍ରକୃତିର ନିୟମ ଅଟେ। ବୃକ୍ଷର ଫଳଟି ମାଟିରେ ପଡ଼ି ନଷ୍ଟ ହେଲେ ତହିଁରୁ ଅନ୍ୟ ଏକ ବୃକ୍ଷ ଉତ୍ପନ୍ନ ହୁଏ ଏବଂ ତଦ୍ଦ୍ୱାରା ସେହି ଜାତୀୟ ବୃକ୍ଷର ସଂଖ୍ୟା ପୃଥିବୀରେ ବୃଦ୍ଧି ପାଏ। ଯେଉଁମାନଙ୍କ ଦ୍ୱାରା ଜାତିର ଉନ୍ନତି ହୋଇଅଛି, ସେମାନେ ଜାତିର ସନ୍ତାନ ବୋଲି ଖ୍ୟାତି ଲାଭ କରିଅଛନ୍ତି, ତାଙ୍କର ପିତାମାତାଙ୍କର ସନ୍ତାନ ବୋଲି ପରିଚିତ ନୁହନ୍ତି। କାଳିଦାସ ଜାତିର ସନ୍ତାନ, ଜାତିର ଗୌରବ ସ୍ଥାନ। ତାଙ୍କର ପିତାମାତାଙ୍କର ନାମ କିଏ ଜାଣେ? ଅଥଚ ତାଙ୍କ ପିତାମାତା ତାଙ୍କର ଲାଳନ ପାଳନ ଭାର ଗ୍ରହଣ କରିଥିଲେ। ଜାତି ଚାନ୍ଦା କରି ସେଥିରେ ବ୍ୟୟ ବହନ କରିନଥିଲେ। ବିଲାତର ସୁବିଖ୍ୟାତ କବି ସେକ୍ସପିୟର ଓ ମିଲ୍ଟନ ଜୀବଦଶାରେ ଅର୍ଥାଭାବେ ବହୁ କଷ୍ଟ ଭୋଗ କରିଥିଲେ। ଇଂରେଜ ଜାତି ତାଙ୍କୁ ସେ ବିଷୟରେ କୌଣସି ସାହାଯ୍ୟ ପ୍ରଦାନ କରିନଥିଲେ। କେବଳ ତାଙ୍କର ପିତାମାତାମାନେ ଲାଳନ ପାଳନ ଭାର ବହନ କରିଥିଲେ। ବର୍ତ୍ତମାନ ସେମାନେ ଇଂରେଜ ଜାତିର ବରପୁତ୍ର। ତାଙ୍କର ପିତାମାତାଙ୍କର ନାମ କେହି ଜାଣେ ନାହିଁ। ଓଡ଼ିଶାର ବର୍ତ୍ତମାନ ଅବସ୍ଥାରେ ଯଦି କେହି ବିଶ୍ୱାସ କରେ ଯେ ଶିଳ୍ପ ଦ୍ୱାରା ଜାତିର ଉନ୍ନତି ହେବ, ସେ ଶିଳ୍ପକୁ ଆପଣାର ସନ୍ତାନ ସ୍ୱରୂପ ଜ୍ଞାନ କରି ଶୈଶବାବସ୍ଥାରେ ତାହାର ଲାଳନ ପାଳନ ଭାର ଗ୍ରହଣ କରୁ। ପଶ୍ଚାତ୍ ଓଡ଼ିଶାର ତଦ୍ଦ୍ୱାରା ମଙ୍ଗଳ ହେଲେ ସେ ଶିଳ୍ପକାର୍ଯ୍ୟ ଓଡ଼ିଶାର ଶିଳ୍ପକାର୍ଯ୍ୟ ବୋଲି ଜଗତରେ ବିଖ୍ୟାତ ହେବ। ଓଡ଼ିଶାର ଶିଳ୍ପୀମାନଙ୍କ ଅବସ୍ଥା ଉନ୍ନତ ହେବ। ଯେପରି କାଳିଦାସଙ୍କର ପିତାମାତାଙ୍କ ନାମ ଲୋପ ହୋଇଅଛି, ସେହିପରି ଯେ ଶିଳ୍ପକୁ ପିତାସ୍ୱରୂପ ପାଳନ କରିଥିବେ, ତାଙ୍କର ନାମ ଲୋପ ହୋଇ ଓଡ଼ିଶାର ନାମ କ୍ଷତ ହେବ ଏବଂ ଶିଳ୍ପ ଉତ୍କଳ ସନ୍ତାନ ସ୍ୱରୂପ ବିଖ୍ୟାତ ହେବ। ମୋ କ୍ଷୁଦ୍ର ବିବେଚନାରେ ବର୍ତ୍ତମାନ ଅବସ୍ଥାରେ ଏହି ହେଉଛି ଏକମାତ୍ର ଉପାୟ। ଏପରି କାର୍ଯ୍ୟରେ ନିଃସ୍ୱାର୍ଥ ଭାବେ ପ୍ରବୃତ୍ତ ହେବା ଲୋକଙ୍କର ସଂଖ୍ୟା କେତେ ହେବ ତାହା ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ ଦେଶରେ କୋଟି କୋଟି ଅର୍ଥ ବ୍ୟୟ କରି ରାଜାମାନେ ସମସ୍ତ ଭାରତବର୍ଷର ଉପକାରାର୍ଥେ ଜଗନ୍ନାଥଙ୍କର ମନ୍ଦିର ପ୍ରସ୍ତୁତ କରିଥିଲେ, ଆଶା କରାଯାଏ ସେହି ଉତ୍କଳ ଭୂମିରେ ସେ ପ୍ରକାର ପରୋପକାରୀ ବ୍ୟକ୍ତିମାନେ ବର୍ତ୍ତମାନ ଅଛନ୍ତି ଓ ସେମାନେ ତାଙ୍କର ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ସାଧନରେ ତ୍ରୁଟି କରିବେ ନାହିଁ। ସ୍ତ୍ରୀ ଶିକ୍ଷା ବିଷୟରେ ଅନେକ ବକ୍ତୃତା ଓ ଅନେକ ପ୍ରକାର ମତ ସମ୍ବାଦପତ୍ର ଓ ପୁସ୍ତକମାନଙ୍କରେ ବାହାରିଅଛି। ତଥାପି ତହିଁର ଆବଶ୍ୟକତା ସମ୍ବନ୍ଧେ କିଛି କହିବା ବାଞ୍ଛନୀୟ, କାରଣ ମୋ ଅପେକ୍ଷା ଜ୍ଞାନୀ ଓ ମାନ୍ୟବାନ ବ୍ୟକ୍ତିମାନେ ତହିଁର ଆବଶ୍ୟକତା ଦର୍ଶାଇଥିଲେ ସୁଦ୍ଧା ସ୍ତ୍ରୀ ଶିକ୍ଷା ସମ୍ବନ୍ଧେ ଉତ୍କଳରେ ଉପଯୁକ୍ତ ପରିମାଣରେ ଯତ୍ନ, ଉଦ୍ଯୋଗ ଓ ଉତ୍ସାହ ଦେଖାଯାଏ ନାହିଁ। ମୁଁ ସେ ସମ୍ବନ୍ଧେ ଏତିକି ମାତ୍ର କହିବାକୁ ଇଚ୍ଛା କରେ ଯେ ସ୍ତ୍ରୀ ଜାତିର ଶିକ୍ଷା ଭିନ୍ନ ଜାତିର ଉନ୍ନତି ସମ୍ଭବ ନୁହେଁ। ଇତିହାସ ଲିଖିତ ପୁରାକାଳରେ ଆମ୍ଭମାନଙ୍କର ଗୌରବାନ୍ୱିତ ଅବସ୍ଥା ସ୍ମରଣ କରି ଆମ୍ଭେମାନେ ଆସ୍ଫାଳନ କରିଥାଉ, କିନ୍ତୁ ତେତେବେଳେ ଜାତି ବୋଇଲେ ସ୍ତ୍ରୀ ଓ ପୁରୁଷ ତହିଁର ଅନ୍ତର୍ଗତ ବୋଲି ବୁଝାଉଥିଲା। ବର୍ତ୍ତମାନ ଜାତି ବୋଇଲେ କେବଳ ପୁରୁଷମାନଙ୍କୁ ବୁଝାଏ। ଜାତିର କୌଣସି କାର୍ଯ୍ୟରେ ସ୍ତ୍ରୀମାନେ ଯୋଗ ଦିଅନ୍ତି ନାହିଁ କିମ୍ବା ସେ ରୂପ କାର୍ଯ୍ୟରେ ସେମାନେ ଆମ୍ଭଙ୍କୁ ସାହାଯ୍ୟ କରିବା ଆମ୍ଭେମାନେ ଇଚ୍ଛା କରୁନାହୁଁ। ଓଡ଼ିଶାର ବର୍ତ୍ତମାନ ସୁଶିକ୍ଷିତ ଲୋକମାନଙ୍କ ମଧ୍ୟରେ ପୁସ୍ତକ ଲେଖିବାର ଇଚ୍ଛା ଅତିଶୟ ବଳବତୀ ହେବାର ଦେଖାଯାଏ। ଅନେକ କବିତା ରଚିତ ହେଉଅଛି, ନାଟକ ଲେଖିବାର ଇଚ୍ଛା ମଧ୍ୟ ପ୍ରବଳ ହେଉଥିବାର ବୋଧହୁଏ। ମୁଁ ଗ୍ରନ୍ଥକର୍ତ୍ତାମାନଙ୍କ ଅନୁଗ୍ରହରୁ ପୁସ୍ତକ
पुस्तक सब पाई से सब पुस्तक मध्यरु अधिकांशरे देखा जाए जे लेखक मानसिक चित्रपटरे स्त्री जातिर माधुर्य प्रकृति स्थापन करी लेखनी परिचालना करियछन्ति। अथच अनुसंधान कले देखा जाए जे अनेक स्थल लेखक कार्य स्त्री शिक्षार विरोधी। धन और विद्या मनुष्यर जीवन यात्रा बहुमूल्य अस्त्र स्वरूपी। एही दुई अस्त्र द्वारा मनुष्य ताहार उन्नति पथरे समस्त बाधा विघ्न विनाश करी अग्रसर हेउछि। जो जाति ए प्रकार दुई अस्त्र को स्त्री स्वरूपिणी लक्ष्मी सरस्वती रूप में पूजा करुअछन्ति सेमाने जे स्त्री शिक्षार विरोधी हेबे यह बड़ आश्चर्यर विषय। वाल्मीकि और वेदव्यासंकर कल्पना शक्ति को दुई गोटी स्त्री चरित्र जाग्रत और चालित करथिले। सीता नथिले रामायण होई नथांता। इंग्लैंड वर्तमान जुगरे जो ख्याति लाभ करिअछि जे प्रकार इंग्लैंड राज्य विस्तार होइअछि ताहा से देशर दुई जन राज्ञी एलिजाबेथ और विक्टोरिया द्वारा होइअछि। एलिजाबेथ राजत्व समय इंग्लैंड प्रताप और ऐश्वर्य ज्ञानर आरंभ होला। सही समय इंग्लैंड उन्नति रवि उदय हो विक्टोरिया राजत्व समय ताहार मध्याह्न ज्योति पृथ्वीर चतुर्दिगरे विकिरण कला। कि वृद्धा कि युवती कि बालिका समस्त नारी जाति मानव जातिर माता। जे वृद्धा ताहार संतान माने जातीय कर्मक्षेत्र में वर्तमान ठिया होइछन्ति। जे युवती ताहार शिशु संतान माने सही क्षेत्र में उपस्थित होगा पई प्रस्तुत हेउछन्ति। जे बालिका से भविष्यतर संतानर माता हेबा सकाशे प्रस्तुत हेउछि। अतएव समस्त नारी जाति जातिर माता। जातिर गति नदी स्रोत स्वरूप। जे प्रकार कोटि कोटि जलबिंदु एकत्रित होई नदीर आकार धारण करी समुद्राभिमुखे धावमान हेउछि तद्रूप कोटि कोटि मनुष्य सेमानंकर बल पराक्रम एकत्र करी जाति रूपरे उन्नति मार्ग रे धावमान हेउछन्ति। किंतु नदी स्रोत जे प्रकार नदीर उत्पत्ति स्थान अधिक उच्च स्थान को उठी न पारे सही प्रकार कौनसी जाति से जातिर माता मानंकु अर्थात नारी जाति को नीच अवस्था रखी आपे उन्नत अवस्था को उठी न पारे। आंभ देश रे अनेक संचित धन को रक्षा करने निमंते स्त्री मानकर हस्तर अर्पण करती। से संचित धन स्त्री मानक हस्तर अर्पण करिवार उद्देश्य हेउछि एही जे सेमानक हाथ रे थिले संतान माने निर्विघ्न रे ताहा पाई परिबे। आंभ मानक मध्य समस्ते वर्तमान विदेशी विद्या उपार्जन करिवार व्यस्त। एथिरे युवक माने विशेष परिश्रम और अर्थ व्यय करुअछन्ति। ए सब परिश्रमर फल हेउछि विदेशी साहित्य विदेशी विज्ञान विदेशी इतिहास प्रभृतिर ज्ञान लाभ। ए ज्ञान उपार्जन रे जीवनर प्राय प्रथम अर्धांश व्ययित हेउछि। ए उपार्जन सर्वापेक्षा बहुमूल्य उपार्जन कारण कि यह द्वारा जीवनर शेष अर्धांश अर्थ उपार्जन हुए। जहाँ द्वारा अर्थ उपार्जन हुए ताहा उपार्जित अर्थ अपेक्षा अधिकतर मूल्यवान एथिरे संदेह नहीं। जो विद्वान लोक अर्थोपार्जन रे तांकर विद्या परिचालना न करी बिना मूल्य रे सही विद्या अन्य को दान करी वैराग्य भाव रे जीवन धारण करे से प्रकार व्यक्ति को आंभे माने अर्थ उपार्जन विद्या अपेक्षा अधिक मान्य करू। एथिरु स्पष्ट देखा जाए जे विद्यार मूल्य अर्थ अपेक्षा अधिक। किंतु आश्चर्यर विषय एही जे विद्या द्वारा उपार्जित धन को संतान मानकर प्राप्ति आस्था स्त्री जातिंकर हस्तर अर्पण करुवा स्थले जे विद्या द्वारा से अर्थ उपार्जित होला ताहा आंबर संतान माने की प्रकार पाई परिबे तहिर कौनसी व्यवस्था आंबे माने करूना। उपार्जित धन को स्त्री माने रक्षा करुअछन्ति एवं सेमानंक ठारू आंबर संतान माने पाइबे यह आंबे माने आशा करू। किंतु आशा विफल हेबार मध्य आशंका अछि कारण उक्त धन चोर द्वारा अपहृत होई पारे। किंतु आंबे माने जेउ ज्ञान उपार्जन करुअछु सही ज्ञान आंब मानकर गृहस्थिता स्त्री लोक माने लाभ करथिले ताहा केही अपहरण करि परिबे नाही एवं सेमानंक ठारू तांकर संतान माने निश्चय पाई परिबे। प्रत्येक पितार एकांत बासना जे तांकर संचित धन ताहार संतान संतति माने पाइबे। से धन संतान र पैतृक मूलधन हुए और संतान र उपार्जित धन से धन रे जोग कले संतान पिता अपेक्षा अधिक धनी हुए। यह हेउछि व्यक्तिगत आर्थिक उन्नतिर नियम। एही नियम जातीय ज्ञान संबंधे प्रयोग करिबा उचित। ताहा न करिले जातिर उन्नति होई पारिबो नाही। आंभे माने जेउ विदेशीय ज्ञान लाभ करिअछु से विषय रे आंभ मानकर सहधर्मिणी माने अज्ञ थिबारु से ज्ञान संतान मानकर मूलधन होई पारु नाही। आंभ मानंकु जेपरि कष्ट सहिबाकु होइथिला सेही परि कष्ट सही और सेही परिमाण रे समय व्यय करी आंभ मानकर संतान मानंकु सेही ज्ञान लाभ करिबाकु हेबो। एथिरु जातिर उन्नति हेबा पक्षे विशेष बाधा जन्मे। शिशु माता निकटर अनेक विषय शिक्षा करे एवं से अवस्था जहाँ शिक्षा करे ताहा जातिर मूलधन स्वरूप ज्ञान करा जाए। यूरोपर सभ्य जाति मानक मध्य बालक बालिका माने 7-8 वर्ष रे जे सब कथा जानती ताहा आंभ ए देशर बीए क्लास रे पढ़ुवा युवक माने जानती नाही। तहिर कारण एही जे तांकर माता माने सुशिक्षिता एवं शिशु काल रे से सब विषय मातांकर दैनिक कार्यकलापरु से माने शिक्षा करिअछन्ति। क्रमे ए प्रकार सुशिक्षिता मातार संख्या वृद्धि हेबारु जातिर समस्त लोक माने ए विषय जानती। एही हेतु जातिर ज्ञान वृद्धि होइअछि। स्त्री मानकर शिक्षा न हेले यह कदापि संभव नुहे।
यूरोप्रे ओला उठा किंबा बसंत रोग संक्रामक भाव में प्रबल होगा संभव नुहे कारण समस्ते यार गतिरोध कर उपाय जानती। यही ज्ञान व्यक्तिगत ज्ञान नुहे जातिर ज्ञान। अतएव जातिर उन्नति करने को हेले मो क्षुद्र विवेचन स्त्री शिक्षार सर्वांतकरण सहित उद्योगी होगा उचित। आजिकल समस्ते स्वीकार करुँच कि आंब देश में जो शिक्षा होता बिलात होता शिक्षा अपेक्षा निकृष्ट अटे। यही कारण अनेक लोक वर्तमान बिलात शिक्षा निमंते बिलात को शिक्षा निमंते जाऊँच। आहरी वर्तमान शिक्षार चरित्र गठन होना अनेक स्वीकार करती। एथिर कारण स्त्री शिक्षार अभाव। ए प्रकार देखा जाए जे जड़े पीड़ित शिशुर पिता सुशिक्षित से डाक्तर आनी चिकित्सा करने को चाहे, माता अशिक्षिता से गुणिया आनी झाड़ा को चाहे। एपरी विपद अवस्था माता पिता मतभेद हेतु हतभाग्य शिशु उपयुक्त चिकित्सा अभाव में प्राण त्याग करे। यह अपेक्षा अधिक शोचनीय अवस्था कल्पना करने असंभव। आपण मैंने बोध हुए आशा करती पूर्व प्रथानुसार मु आपंकर ओडिशार नाना विषयक उन्नति संबंधे कि उपाय अवलंबन करने उचित ताहा व्यक्त करी। समाज संस्कार, देश मिश्रण, उच्च शिक्षा प्रभृति विषय में एथिपूर्वे प्रत्येक अधिवेशन में सभापति माने यथेष्ट उपदेश देइछन्ति। से सब उपदेश द्वारा कार्य होइछि कि ना ताहा आपण माने निज निज विवेक शक्ति को पचारि आपणा मन को उत्तर दियंतु। जदि आपण मानकर विवेक शक्ति कहे सही अनुसार ओडिशा रे कार्य होइछि ताहाले मोर अधिक किछि कहिबार नाही। ताहाले बुझिबाको हेबो जे ओडिशा ए सब विषय रे जहा करियछि ताहा यथेष्ट। किंतु जदि आपण माने विवेक शक्ति द्वारा बुझीपारती जे पूर्व सभापति मानकर उपदेश अनुसार कार्य होई नाही ताहाले मध्य मोहर किछि कहिबा अनुचित। कारण एथिपूर्वे जो माने सभापतिर आसन ग्रहण करथिले सेमाने समस्ते राजकुलोद्भव। बुझीबाको हेबो जे सेमानक उपदेश अनुसार कार्य हेबा सेमानकर आंतरिक कामना थिला एवं सेमानकर उपदेश कार्य रे परिणत हेबा सकाशे सेमाने आसान रूप सहाय्य प्रदान करियछन्ति। ताहा सब होई जेबे सेमानकर उपदेश कार्य रे परिणत होई पारि नाही ताहाले मो परि सामान्य दरिद्र व्यक्तिर उपदेश जे कार्य रे परिणत हेबो एहा आशा करा जाए नहीं। अतएव से सब विषय रे उपदेश देवा मो पक्षर धृष्टता हेबो एवं जातीय सभारे मु ए प्रकार अपराधरे अपराधी हेबाकू इच्छा करे नाही। आपण मानक ठारे मोर अनुरोध और विनय वाक्य शेष करिया पूर्वरु मु गोटिए कथा कहिबाकू इच्छा करे। सम्मिलनी जातिर सम्मिलन निमंते समस्त उत्कलवासी हृदय रे जातीय जीवन संचार करने निमंते स्थापित होइछि। ए सम्मिलनी कौनसी एक संप्रदायस्थ व्यक्ति मानकर उन्नत साधन निमंते होई नाही जहाद्वारा समस्त उत्कलवासी उन्नत हेबो सही प्रकार उन्नति हेब सही प्रकार विषय सब आलोचना करने निमंते सम्मिलनी सृष्टि। ए रूप कार्य आरंभ करने पूर्व जातीय जीवनर संचार हृदय जाग्रत होगा उचित। मु उत्कल मातार संतान एवं उत्कल भूमि जो मैंने जन्मग्रहण करियछन्ति और जो मैंने मरणांते तांकर मृतदेह को उत्कल मातार क्रोड़े अर्पण करने को इच्छा करती से माने जो जाति हुंतु कि बंगाली कि मुसलमान कि ब्राह्मण कि करण कि कंड्रा कि पाण कि पंजाबी कि मांद्राजी ए समस्ते उत्कल संतान जे उत्कल मातार क्रोड़े जन्मग्रहण करुअछि एवं जे विश्वास करे कि मृत्यु पर दुर्गंध हेतु ताहार मृतदेह को जन्म देइथिबा माँ घर बाहर करदेले से ही दुर्गंध शरीर को उत्कल माता आपणार क्रोड़े ग्रहण करिवो सेही हेउछि उत्कल संतान। उच्च शिक्षा द्वारा वकील डेप्यूटी कलेक्टर संख्या बढ़ाइबार ए सम्मेलन उद्देश्य नुहे। ए श्रेणीर लोक द्वारा व्यक्तिगत उन्नति हुए जातीय उन्नति हुए ना। अवश्य ए प्रकार हो पारे जदि ए श्रेणीस्थ लोक मध्य जातीय जीवन संचारित हुए एवं जातिर उन्नति करने लगी ए श्रेणीर लोक मैंने कृत संकल्प होती ताहले से उद्देश्य संपादन करने निमंते ए श्रेणीर लोक विशेष जे सुविधा अच्छी यह स्वीकार करने को हेब। किंतु उच्च शिक्षित हेले किंबा गवर्नमेंट को अधीन में उच्च पद प्राप्त हेले जे जातीय जीवन वृद्धि हो यह कह जाई न पारे। जातीय जीवन संचार और वृद्धि प्रत्येक व्यक्ति जीवन उद्देश्य उपर निर्भर करे। मु विश्वास करे जे जगदीश्वर प्रत्येक व्यक्ति को उद्देश्य पालन करने निमंते जन्म देई अछंती। मनुष्य जन्मर उद्देश्य आत्मसुख उत्पार्जन नुहे। मनुष्य निज सुख संपादन में जीवन यापन करवा यह जगत पितांकर उद्देश्य नुहे। मो जीवन केवल मो सकाशे ईश्वर देई नाहंती परर उपकार निमंते मनुष्यर जीवन होइछि। संसार माया बोली जहाँ लोके सचराचर कहती तार अर्थ यही कि जो मानू आंभे मैंने आपणार बोली ज्ञान करुछु से वास्तव में पर अटंती परंक सकाशे मनुष्य जीवन धारण करुअछि। प्रकृतिर प्रति दृष्टि कर देखिब प्रकृतिर जीवन परोपकार पाई संसार को तापदान कर सुखी करने निमंते सूर्य नित्य उदय होउछि। आंब गछ गोटे समस्त वर्ष माटी सूर्य तापरु जलरू एवं पवनरू निजर आहार टाणी नहीं शरीर पृष्ठ करुअछि। यार उद्देश्य कौन फल मनुष्य भोग करिवो। ईश्वरंक नियम रे स्वार्थपर हेबा असंभव। मु जेतेबेले मातृगर्भरे थिली तेतेबेले मोहर माता तार रक्त द्वारा मोहर शरीर को पोषण करुला। जेतेबेले भूमिष्ठ हेली जेतेबेले कथा कहबार शक्ति नथिला तेतेबेले मोहर माता सर्वप्रथमे तांकर कार्य द्वारा मोहर जीवन कर्तव्य कर्म शिखाइथिले। तांकर वक्षस्थल रक्त दे जो रक्त असीम स्नेह संजोग रे शुभ्रवर्ण धारण करथिला सेही रक्त द्वारा मते प्रतिपोषण करथिले। ए शिक्षार अर्थ कौन तो जीवन पर सकाशे ताहा मोहर स्तन्यपान शिक्षा कर। भाई माने यद्यपि सम्मिलन को जीवित करने को इच्छा कर प्रथम मातृशिक्षा भूल ना पर सकाशे बंचा शिक्षा कर। मोहर जीवन
मोहर जीवन एका मोहर नुहे ए जीवन में समस्त उत्कल जातिर अधिकार अच्छी सत्व अच्छी यही मंत्र जपिबा आरंभ कर मु जड़े उत्कल संतान मोहर लक्ष लक्ष भाई भौणी अच्छा से जीवन में मोहर जीवन मिसी जाई लीन हो जाऊ ए जीवन हो एक जीवन हो जातीय जीवन रूपे प्रबल बेगर प्रवाहित हो समुद्र जलराशि एक वर्ण धारण कर शत शत नद नदीर जलराशि नाना रंग धारण कर समुद्र निकट में पहुँचले समुद्र कहे तुम्भर निज निज रंग छाड़ यही एक रंग धारण कर ताहाले मो संगे मिसी पारिबो एवं मो संगे मिसिले मोहर बल पराक्रम लाभ करिपारिबो। सम्मिलनी हेउछि जातिर समुद्र जदि केही उच्च पदर अभिमान नहीं एठारे उपस्थित होइथाओ सम्मिलनी कहूँ तुम्भर अभिमान छाड़ नहिले मो संगे तुम्भे मिसी पारिब नहीं जदि ब्राह्मण कि करण बोली जात्याभिमान नहीं एठारे कहीं उपस्थित होइथाओ ए उत्कल जातिर समुद्र तुम्भ मान कहूँ एक रंग नहेले मो संगे मिसी पारिब नहीं एवं मोहर प्रकृत प्रताप और क्षमतार परिचय पाइब नहीं यही उत्कल भूमि उत्कल संतान माने बहु काल पूर्वे एकतार मूल्य और आवश्यकता जे बुझीथिले तहिर प्रमाण जगन्नाथक मंदिर एठारे जातिर मान नहीं राजा को मध्य ए प्रकार कार्य करने हुए जहाँ स्थानांतर निकृष्ट व्यक्ति करिथाए जगन्नाथंकर मंदिर प्रति दृष्टि सेठारे एकतार ज्वलंत शिक्षा पाइब समुद्र प्रति दृष्टिकर सेठारे एकतार उदाहरण पाइब एहिठारे स्वर्गद्वार अच्छी मनुष्य यही स्वर्गद्वार बाटे उन्नति और सुखर स्थान को लाभ करिपारे ए प्रकार स्थान रे ए सम्मिलनीर अधिवेशन मोहर वक्तृत्व देवार आवश्यक नहीं शत शत वर्ष पूर्वे आंभमानंकर पूजनीय पूर्वपुरुष माने उन्नतिर जो शिक्षा देइथिले ता स्पष्टाक्षर जगन्नाथंक मंदिर रे लेखा अछि प्रकृति स्थाने स्थाने निशब्द भाव रे जो शिक्षा देउछि ता समुद्र क्रोध रे गर्जन करी शिक्षा देउछि क्रोधर कारण एही कि एते काल जाय ए शिक्षा आंभे माने ग्रहण कलु नहीं जातिर उन्नति जातिर गौरव विषय जेतेबेले अवकाश पाओ चिंता कर रोज 10 मिनिट मात्र चिंता कले देखिब से चिंतार मन में सुख लाभ हेब एवं से सुख लाभ हेतु 10 मिनिट को 20 मिनिट करने को इच्छा हेब जातीय विषय चिंता करने द्वारा क्रमे जातीय जीवन हृदय जाग्रत हेब शेष में सही जीवन तुम्भर हृदय स्थल आरंभ कर समय रक्त मांस एवं समस्त शरीर को जातीय जीवन में उत्तेजित कर भाव समस्त उत्कलवासी मन में जन्माइबार प्रथम चेष्टा कर सहस्र सहस्र उत्कल संतान कर्ण कुहर जातीय जीवन मंत्र प्रवेश करू सहस्र सहस्र हृदय से मंत्र द्वारा उत्तेजित हो अल्प दिन मध्य देखिब सम्मिलनी जातीय महासमुद्र रूपे धारण कर तार उन्नति पथरे जो बाधाविघ्न पड़ो तत्समस्त अवलीला क्रमे अतिक्रम कर उत्कल जाति को सुखमय स्थान में पहुँचाइब आंभ मानकर जे वर्तमान आकांक्षा देश मिश्रण संबंधे कुह समाज संस्कार संबंधे कुह समस्त पूर्ण हेब उत्कल मातांकर शरीर वर्तमान छिन्न अवस्था अतिशय शोचनीय जो प्रदेश उपेन्द्र भंजंकर कंठध्वनि उठी एक समय उत्कल जातिर हृदय को आह्लादरे नचाउथिला से प्रदेश वर्तमान उत्कल जननींकर शरीर विच्छिन्न किए एपरी उत्कल संतान अच्छी जे यार मिलन आकांक्षा न करे किंतु दुखर सहित स्वीकार करने को हेब जे आंभ मान निज दोषरू कियदंशरे आंभे माने वर्तमान हीनावस्था लाभ करियछु गत दोष मान व्याख्या करिवार वर्तमान आवश्यक नहीं जातीय जीवन संचार हेले देश मिश्रण निमंते प्रस्ताव करने मेमोरियल करने आवश्यक हेब नहीं जातीय जीवन द्वारा कि आश्चर्य कार्यमान हो पारे ताहा जापान देशर इतिहास शिक्षा करे जातीय जीवन को प्रबल करने को सर्वदा चेष्टा कर कहीं से जीवन गति को रोध कर ईश्वर करंतु आगामी वर्ष सम्मिलनी अधिवेशन समय जातीय जीवन स्पष्ट प्रमाण दृश्य हो कहीं पचारि पारती जातीय जीवन लक्षण कौन कि लक्षण द्वारा जातीय जीवन परिचय मिल जातीय जीवन ए प्रकार जे प्रति मनुष्य ठारे ताहा रही अछि मनुष्य जीवन प्रथम और शेष सीमा समान भाव धारण करे ए सादृश्य कि राजा भिक्षुक कि राजा कि भिक्षुक कि ब्राह्मण कि नीच जाति समस्त जीवन में देखा जाए मातृगर्भरे जीवन आरंभ समय समाज सहित किंबा बहिर्जगत सहित कौन संस्रव न थाए शरीर जो सब दैनिक क्रिया द्वारा मनुष्य जीवित अच्छी मातृगर्भरे से सब क्रिया शरीर में न थाए चक्षु कर्ण आदि इंद्रिय मानकर परिचालना द्वारा बहिर्जगत सहित मनुष्यर संपर्क संस्थापित हुए यही सब इंद्रिय मानकर चालना न हेले मनुष्य कौन कार्य करें ना मृत्युशज्यार मनुष्यर अवस्था ठीक यही प्रकार मृत्युशज्यार आखि देखिब ना कान शुणिब ना मुह कथा कहब ना किंबा खाइब ना गोड़ हाथ किछि काम करिब ना एपरी अवस्था मनुष्यर आत्मा शरीर मध्य थाए बहिर्जगत किंबा संसार सहित कौन संपर्क न थाए एथिरु स्पष्ट प्रमाणित होउछि मनुष्य मध्य जो आत्मा अच्छी से ही होउछि मनुष्यर जीवन से आत्मार उन्नति और अवनति अनुसार प्रत्येक मनुष्यर उन्नति और अवनति हेब समस्त मनुष्यंकर जीवन आरंभ और शेष यही दुई सीमार मध्यवर्ती समय पार्थक्य देखा जाए से पार्थक्य होउछि व्यक्तिगत जीवन समाज और संसार से पार्थक्य घटाए मनुष्य भूमिष्ठ है दिन ठारू जीवन शेष सीमा मृत्युशज्यार पहुँचवा निमंते धावमान होउछि जदि कौन मनुष्य को पचार भाई केउठाकु जाउअछ विवेचक व्यक्ति माने कहिबे मृत्युशज्या को जाउअछि एही सीमार उपस्थित होबाकु केही राजसिंहासन उपरे बसी जाउछि केही अश्वहस्ती उपरे आसीन होई जाउअछि केही बा भिक्षुक भाव में जाउअछि किंतु समस्ते से शेष परीक्षार स्थान मृत्युशज्या आड़ को जाउअछन्ति एही दुई सीमार विषय धीर भाव में चिंता कले जातीय जीवन लक्षण अनायासरे पाइबे जातीय जीवन संसार किंबा समाजर पुरस्कार प्रत्याशार कार्य करे नाही सांसारिक मान्य सांसारिक पुरस्कार मान्य सूचक पद कि खेताब ए सब ताहार उद्देश्य नुहे ए सब आत्मार अलंकार स्वरूप व्यवहृत होई पारे नाही आत्मा ईश्वरंक तुल्य जो
ଜ୍ୟୋତିର୍ମୟ। ଈଶ୍ୱରଙ୍କୁ କୌଣସି ଜାତି ମାନ୍ୟ ସୂଚକ ପଦ ସହିତ ସମ୍ବୋଧନ କରନ୍ତି ନାହିଁ। ଏହାର କାରଣ କ'ଣ? ଏହାର କାରଣ ଏହିକି ମନୁଷ୍ୟ ଜାତି ଯାହାକୁ ପ୍ରକୃତ ଏବଂ ପ୍ରଗାଢ଼ ଭକ୍ତି ଓ ଶ୍ରଦ୍ଧା ଭାବରେ ଦେଖନ୍ତି ତାଙ୍କ ପ୍ରତି ସମ୍ମାନ ସୂଚକ ବାକ୍ୟ ବ୍ୟବହାର କରନ୍ତି ନାହିଁ। ଆମ୍ଭମାନଙ୍କ ମଧ୍ୟରେ କେହି ଗର୍ଭଧାରିଣୀ ମାତାଙ୍କୁ ଆପଣ ବୋଲି ସମ୍ବୋଧନ କରେ ନାହିଁ। ଅଯୋଧ୍ୟାରେ ଅନେକ ମହାରାଜା ରାଜତ୍ୱ କରିଥିଲେ, ତାଙ୍କର ନାମ କେହି ଜାଣନ୍ତି ନାହିଁ। କେବଳ ଜଣଙ୍କର ନାମ ଜଗତ ବିଖ୍ୟାତ, ସେ ନାମ ରାମ ନାମ। ମହାରାଜାଧିରାଜ ଆଦି ଶବ୍ଦ ସେ ନାମ ସହିତ କେହି ସଂଯୋଗ କରେ ନାହିଁ। ସୀତା କିମ୍ବା ସାବିତ୍ରୀ ରାଣୀ କି ମହାରାଣୀ ବୋଲି ବିଖ୍ୟାତ ନୁହନ୍ତି। ପୃଥିବୀରେ ଅନେକ ମୁସଲମାନ ବାଦଶାହ ନାନା ଖେତାବ ଓ ପଦ ଧାରଣ କରି ରାଜତ୍ୱ କରିଅଛନ୍ତି। ୟୁରୋପରେ ମଧ୍ୟ ଅନେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ରାଜାମାନେ ଲମ୍ବା ଲମ୍ବା ଖେତାବ ଘେନି ବର୍ତ୍ତମାନ ରାଜତ୍ୱ କରିଅଛନ୍ତି। କିନ୍ତୁ ମହମ୍ମଦ ଯୀଶୁଖ୍ରୀଷ୍ଟଙ୍କର କୌଣସି ଖେତାବ ନାହିଁ। ପୁରାତନ କଥା ଛାଡ଼ିଦେଲେ ଅଧୁନାତନ ଇତିହାସରେ ମଧ୍ୟ ଏ ପ୍ରକାର ଦେଖାଯାଏ। ରାମମୋହନ ରାୟ ଜୀବିତ ଥିବା ସମୟରେ ରାଜା ବୋଲି ପରିଚିତ ହେଉଥିଲେ। ବର୍ତ୍ତମାନ ରାମମୋହନ ରାୟ ବୋଲି ପରିଚିତ। ସମାଜ ଓ ସଂସାର ବ୍ୟକ୍ତିଗତ ଜୀବନର ଯେ ପ୍ରକାର ପୁରସ୍କାର ଦିଅନ୍ତି, ଜାତୀୟ ଜୀବନର ପୁରସ୍କାର ତତ୍ ବିପରୀତ। ଯଦି ଜାତୀୟ ଉନ୍ନତି କାର୍ଯ୍ୟରେ ପ୍ରବୃତ୍ତ ହେବାକୁ ଇଚ୍ଛା କର, ସାଂସାରିକ ପୁରସ୍କାର ଆଶା ପରିତ୍ୟାଗ କର। ନାମ ରଖିବି ଏ ପ୍ରକାର ଅଭିଳାଷକୁ ମନରେ ସ୍ଥାନ ଦିଅ ନାହିଁ। ଯେଉଁମାନେ ନାମ ରଖିଯିବାର ଆଶା କରନ୍ତି, ମୋ କ୍ଷୁଦ୍ର ବିବେଚନାରେ ସେମାନେ ଅବୋଧ। ଯେଉଁ ବ୍ୟକ୍ତି ନାମ ରଖିଯିବାର ଆଶା କରେ, ସେ ଧୀର ଭାବରେ ବିବେଚନା କଲେ ଦେଖିବ, ସେ ଯେଉଁ ନାମ ଧାରଣ କରିଅଛି ତାହାର ଜନ୍ମ ପୂର୍ବରୁ ସହସ୍ର ସହସ୍ର ଲୋକ ସେହି ନାମ ଧାରଣ କରିଥିଲେ ଏବଂ ତାହାର ମୃତ୍ୟୁର ପରେ ସହସ୍ର ସହସ୍ର ଲୋକ ସେହି ନାମ ଧାରଣ କରିବେ। କିନ୍ତୁ ସେ ତାହାର ନାମ ନୁହେଁ, ଅନ୍ୟ ବ୍ୟକ୍ତିଙ୍କର ନାମ। ଆତ୍ମାର ନାମ ନାହିଁ, ତାକୁ ନାମ ଧରି ଡାକିବା ଅସମ୍ଭବ। ଯଦି ଏ ଜଗତରେ ମୁଁ ଜନ୍ମଗ୍ରହଣ କରିଥିଲି ଏବଂ ମୋହର ଅନ୍ତେ ଯଦି ମୋହର ଅସ୍ତିତ୍ୱର କୌଣସି ଚିହ୍ନ ରହେ, ସେହି ଚିହ୍ନ ଅଟ୍ଟାଳିକାରେ କିମ୍ବା କୀର୍ତ୍ତିସ୍ତମ୍ଭରେ ରହିବା ଅସମ୍ଭବ। ଆତ୍ମାର କାର୍ଯ୍ୟ ଚିହ୍ନ ଆତ୍ମାରେ ଦର୍ଶିତ ହେବ। ମୋହ ଆତ୍ମାର କର୍ତ୍ତବ୍ୟ ଜ୍ଞାନ ଓ ଜାତୀୟ ଉନ୍ନତିର ଆଶାକୁ ଅନ୍ୟ ଲୋକଙ୍କର ଆତ୍ମା ଗ୍ରହଣ କଲେ ସେହି ପ୍ରକୃତରେ ମୋ ଆତ୍ମାର କୀର୍ତ୍ତିସ୍ତମ୍ଭ ହେବ। ମୁଁ ଏଠାରେ ମୁଁ ଶବ୍ଦ ବ୍ୟବହାର କରିବା ଉଦ୍ଦେଶ୍ୟ ଏହି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି କି ପ୍ରତ୍ୟେକ ଭାଇ ନିଜ ନିଜ ମନରେ ଆପଣାକୁ ଆପେ ଏହି ଭାବରେ ସମ୍ବୋଧନ କରି ଏ ଗୁରୁତର ବିଷୟ ଚିନ୍ତା କରନ୍ତୁ। ଭାଇମାନେ, ଆପଣମାନଙ୍କ ଅନୁଗ୍ରହରୁ ମୁଁ ଏଠାରେ ବର୍ତ୍ତମାନ ସଭାପତି ସ୍ୱରୂପ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। କିନ୍ତୁ ବର୍ତ୍ତମାନ ମୋହର ବୃଦ୍ଧାବସ୍ଥା, ଗୋଟିଏ ଗୋଡ଼ ଶ୍ମଶାନରେ ଓ ଅନ୍ୟ ଗୋଡ଼ ଜନସମାଜରେ। ଏ ବୟସରେ ମୃତ୍ୟୁଶଯ୍ୟା ମାନସିକ ଚିତ୍ରପଟରେ ଆତ୍ମାର ଚକ୍ଷୁର ସମ୍ମୁଖରେ ସର୍ବଦା ଦୃଶ୍ୟମାନ। ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିଅଛି ଏବଂ ଜାତି ପ୍ରତି ମୋହର କର୍ତ୍ତବ୍ୟ କର୍ମ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଅଛି। ଯେତେବେଳେ ମୃତ୍ୟୁଶଯ୍ୟାରେ ସଂସାର ସହିତ ମୋର ସମ୍ପର୍କ ଛିନ୍ନ ହେବ ଏବଂ ମୋହର ଆତ୍ମାକୁ ଈଶ୍ୱର ପଚାରିବେ, ତୁ ତୋହର ଜାତି ପ୍ରତି କର୍ତ୍ତବ୍ୟ କର୍ମ କି ପ୍ରକାର କରିଅଛୁ, ତେତେବେଳେ ମୋହର ଆତ୍ମା ଯଦି କହିପାରେ, ଯଥାସାଧ୍ୟ ମୁଁ ମୋହର ଜାତିର ସେବା କରିବାକୁ ଚେଷ୍ଟା କରିଅଛି, ତାହେଲେ ଦିନ ଦରିଦ୍ର ଅବସ୍ଥାରେ ଏବଂ ଜନଶୂନ୍ୟ ସ୍ଥାନରେ ମୋହର ଶଯ୍ୟା ଥିଲେ ମଧ୍ୟ ମୁଁ ଆପଣଙ୍କୁ ସୁଖୀ ଜ୍ଞାନ କରିବି। ଜଣେ ପାରସ୍ୟ କବି କହିଅଛନ୍ତି କି, ଯେତେବେଳେ କର୍ତ୍ତବ୍ୟ ପରାୟଣ ଆତ୍ମା ଏ ସଂସାର ତ୍ୟାଗ କରିବାକୁ ପ୍ରସ୍ତୁତ ହୁଏ, ତେତେବେଳେ ତାହା ପକ୍ଷରେ ମୃତ୍ୟୁଶଯ୍ୟା ରାଜସିଂହାସନ ହେଉ ବା ପାଉଁଶ ଗଦା ହେଉ, ଏ ଦୁଇରେ କିଛି ପ୍ରଭେଦ ନାହିଁ। ଧନ୍ୟବାଦ।